ହଁ ସିଏ ତ ଗଲା ବର୍ଷ କହିଥିଲା ବାପା ମୋ ପାଇଁ ଗୋଟେ ବଡ଼ କେକ୍ ଆଣିବ, ଆଉ ମୁଁ କେକ୍ କାଟିକି ଆମ ଗୁରୁମାଙ୍କୁ ଦେବି, ଟିଉସନ୍ ଗୁରୁମାଙ୍କୁ, ଆମ ଅଙ୍ଗନବାଡ଼ି ମ୍ୟାଡ଼ାମ୍ଙ୍କୁ ଦେବି, ପିଲାମାନଙ୍କୁ ସମସ୍ତଙ୍କୁ ଦେବି, ଆଉ ଚକୋଲେଟ୍ ବି ବାଣ୍ଟିବି, କେକ୍ କାଟିବି, ନୂଆ ଡ୍ରେସ୍ ପିନ୍ଧିବି, ଆଉ ବହୁତ ମଜା କରିବି ଏମିତି କହିଥିଲା। ମୁଁ କହିଲି ହଉ ଠିକ୍ ଅଛି, ତୋ ପାଇଁ ଆର ବର୍ଷ ବଡ଼ କେକ୍ଟା ଆଣିଦେବି, ଆଉ ଏଇ ବର୍ଷ ଏଇ କେକ୍ଟା କାଟିଦେ ଏମିତି କହିକି ଗଲା ବର୍ଷ କାଟିଥିଲୁ। ତାପରେ ଏଇ ବର୍ଷ ତ ଆଉ ସେ ନାହିଁ, ଆଉ କେବଳ ଯାହା ପୂଜାପୂଜି ଟିକେ କରିଦେଲୁ, ଫୁଲ ଦେଇକି ଦୀପ ଲଗେଇକି, ଆଉ ବହୁତ ଦୁଃଖ ଲାଗୁଛି ଆଜ୍ଞା। ତାକୁ କିଏ ନେଇକି ଦିନ ଦୁଇପରେ ବି ହେଇନି ଆଜ୍ଞା, 10:30-11 ଭିତରେ ଗାଁ ଦାଣ୍ଡରେ ସବୁ ଲୋକ ଆଗ ଅଛନ୍ତି, ଏଇ ସମୟରେ କିଏ ତାକୁ ଉଠେଇକି ନେଇକି କେଉଁଠି ଗ୍ୟାପ୍ କରିକି ରଖିଲା, ଆଉ ତାର ଅଙ୍ଗ ତସ୍କରୀ ହେଇଛି ଆଜ୍ଞା, ଯାହାଫଳରେ ତାର ସମ୍ପୂର୍ଣ୍ଣ ଶରୀର ଆମକୁ ମିଳିଲାନି, କେବଳ ମୁଣ୍ଡର ଖପୁରୀ ଆଉ ଦେହର ହାଡ଼ ମାତ୍ର 12-14 ଖଣ୍ଡ ଏତିକି ଦାନ୍ତ। ଏବେ ବି ଅଭିଯୋଗ କରୁଛନ୍ତି ମନରେ ସେ ସନ୍ଦେହ ରହିଛି, ଅଙ୍ଗ ତସ୍କରୀ ହେଇଛି ସମ୍ପୂର୍ଣ୍ଣ ଭାବେ ଆଜ୍ଞା, ଅଙ୍ଗ ତସ୍କରୀ କରିଛି ସେ ବାବୁଲ ନାୟକ ଏବଂ ତାର କିଛି ସହଯୋଗୀ ନୟାଗଡ଼ରେ ସ୍ୱତନ୍ତ୍ର ଗୋଟେ ର୍ୟାକେଟ୍ ଚଲେଇଛନ୍ତି। ଆର ବର୍ଷ ଯେମିତି ହେଇଥିଲା ଏ ବର୍ଷ ବି ଆହୁରି ବଡ଼ଗିରି କରିବା ପାଇଁ ସେ କହିଥିଲା କି ମା ଲିଚୁ ଆଣିବୁ, ମା ବଡ଼ କେକ୍ ଆଣିବୁ, ମା ମୋ ସ୍କୁଲରେ ବାଣ୍ଟିବି, ଟିଉସନରେ ଦେବି, ଅଙ୍ଗନବାଡ଼ିରେ ଦେବି, ସମସ୍ତଙ୍କୁ ଚକୋଲେଟ୍ ଖୁଆଇଦେବି କହିଥିଲା ଏ ବର୍ଷ କରିବା ପାଇଁ। ଏ ବର୍ଷ ତ ସେ ନାହିଁ, କରିବୁ କ'ଣ, ଅଙ୍ଗ ତସ୍କରୀ ହେଇଛି, ଅଙ୍ଗ ତସ୍କରୀ ହେଇଛି, ଯଦି ରିପୋର୍ଟ ଏଗୁଡ଼ାକ ଆସୁଛି ସେ ଆଜି ଆମକୁ ରିପୋର୍ଟ କ'ଣ ପାଇଁ ଦେଇନାହାନ୍ତି, ଏତେ ଦିନ ହେଇଗଲାଣି, ସେ ତ ମାସ କହିବାକୁ ଗଲେ ଗୋଟେ ସପ୍ତାହ ଭିତରେ ରିପୋର୍ଟ ଆସିବା କଥା, ସେଇ 23 ତାରିଖରେ ଝିଅକୁ ନେଲେ, ତାପରେ 15 ତାରିଖ ସୁଦ୍ଧା ରିପୋର୍ଟ ଆସିବା କଥା, ସେ ଆଜି ଆମକୁ ରିପୋର୍ଟ ଦେଲେନି କ'ଣ ପାଇଁ। ଆମକୁ ଯେତେବେଳେ ଆମେ କାହ୍ନୁ ବେହେରା ହାପି ନାୟକ, ଡୁଗୁ ନାୟକ ଏମାନଙ୍କ ନାଁ ଯେତେବେଳେ ନେବୁ, ବାବୁଲ ନାୟକ ଏମାନଙ୍କ ନାଁ ଯେତେବେଳେ ନେବୁ କହିବୁ କି ଏମାନଙ୍କୁ ନିଅନ୍ତୁ, ସେ ଆମକୁ ନେବେ, ଆମ ଘର ଲୋକଙ୍କୁ ନେବେ, ଆମ ଭାଇ ବାପା ବୋଉ ଆମ ଯା ଦେଶର ଆମ ପୁତ୍ର ମାନଙ୍କୁ ଏମାନଙ୍କୁ ନେଇକି ଯିବେ, କ'ଣ ପାଇଁ ଏମାନଙ୍କୁ ନେଉଥିଲେ? ଚାରିଜଣଙ୍କର ସେ ସେ 2 ମାସ ପରେ ଟେଷ୍ଟ କଲେ, ସାଙ୍ଗେ ସାଙ୍ଗେ ବି ଟେଷ୍ଟ କରୁନାହାନ୍ତି, ତମକୁ ସେ ଯେତେବେଳେ ରିପୋର୍ଟ ପାଇଁ ପଠେଇଛନ୍ତି ସାଙ୍ଗେ ସାଙ୍ଗେ ତ ରିପୋର୍ଟ ଆସିଥିବ ନା ମାସେ ଭିତରେ, ତାପରେ 2 ମାସ ପରେ ଆମକୁ କ'ଣ ପାଇଁ ନେଇକି ଟେଷ୍ଟ କଲେ? ସାର୍ ସନ୍ଦେହ କାହିଁକି ପରି ତା ପୂର୍ବ ଦିନ ଆସିଥିଲା 13 ତାରିଖ ଦିନ, ସାର୍ ମୋ ବୋଉ ଖାଇ ବସିଥିଲା, ମୁଁ ଖାଇ ବସିଥିଲି, ହଠାତ୍ ଆସିକି କବାଟ ବାଡ଼ିବାରୁ ମୁଁ ଗଲି, ସେ କହିଲା ଆଉ ଏମିତି ମୁଁ କୋଳି ନେବା ପାଇଁ ଆସି, ମୁଁ ତାର ବୋଉ ଯାଇ କହିଲି ବୋଉ ପରି ଆସି କହୁଛି କୋଳି ନେବା ପାଇଁ, ହଁ ଜାମୁକୋଳି ସେଠି, ସାର୍ ଆମ ଘର ପାଖରେ ଗୋଟେ ଗଛଟେ ଅଛି, ତାର ବୋଉ ହସିଲା କହିଲା ହଉ ତାକୁ ଯାଇକି ଏଠି ଛାଡ଼ିଦେ, ସେ ତା ସେ ନେବ, ତୁ ଆସେ ହେରି ତୁ ଜାଣି, ତାର ମୁଁ ତାକୁ ଛାଡ଼ିଦେଇକି ସାର୍ ଆସିଲେ, ସେ ତା ସେ ଗଲା। ସାର୍ ପୂର୍ବ ଦିନ କଥା କହିଲି ଏବଂ ମୋର 2 ତାରିଖରେ ପାସୱାର୍ଡ ପଡ଼ିଯାଇଛି, ଜୁଲାଇ 13 ତାରିଖ ନା ହଁ 14 ନା 13 ତାରିଖ, ହଁ ତାପରେ ସାର୍ ତାପରେ 2 ତାରିଖରେ SIT ମୁଖ୍ୟ ଅର୍ଣ୍ଣ ବୋଥରେ ଆସିକି ମୋର ମୋବାଇଲ ଏବଂ ମୋତେ ନେଇଗଲେ। ନା ତା ପୂର୍ବରୁ ପୋଲିସ ଆପଣଙ୍କୁ ନେଇଥିଲା? ହଁ ସାର୍ ସଦର ଥାନାରେ ମୋତେ। କେତେଥର ଆପଣ ପୋଲିସ ନେଇଛି ଥାନାକୁ? ସାର୍ 8 ଥର ନେଇଥିଲେ। କେତେଥର? 8 ଥର। 8 ଥର? ହଁ ସାର୍। ମାରପିଟ ବି କରିଛନ୍ତି? ହଁ ସାର୍। କ'ଣ ପଚାରୁଛନ୍ତି? ସାର୍ ପରି ବିଷୟରେ ପଚାରୁଥିଲେ, ପୂର୍ବ ଦିନ କଥାକୁ ନେଇ ମୋତେ ବାଡ଼େଇଲେ। ବାଡ଼େଇଛନ୍ତି? ହଁ ସାର୍। ସାର୍ ସେଠି ଉପସ୍ଥିତ ଥିଲେ IAC ଆଉ STPO ସାର୍ ବହୁତ ଶୋଧିଛନ୍ତି ମୋତେ ଅଭଦ୍ରା ସାର୍, ଆଉ IAC କିଛି କହିନାହାନ୍ତି, କିନ୍ତୁ ଜଣେ ଆଡ଼ିସିନାଲ SPO ପାଖରେ ଜଣେ ବସିଥିଲେ, ତାଙ୍କେ ମୋତେ ବାଡ଼ିଛନ୍ତି 4-5 ବାର। ଆଚ୍ଛା, ତାପରେ ସେ 8 ଥର ଆପଣଙ୍କୁ ପଚାରିଲା ପରେ ଛାଡ଼ିଦେଲେ? ହଁ ସାର୍। ତାପରେ ଏ ଯେଉଁ SIT ତଦନ୍ତ ଆପଣଙ୍କୁ କ'ଣ ସେ ଜେରା କରିଛନ୍ତି ସାର୍? ସାର୍ ଯାଉ ଯାଉ ମୋତେ ବସେଇକି ପଚାରିଲେ ପରି ବିଷୟରେ କ'ଣ ଜାଣିଛୁ କହ, ମୁଁ କହିଲି ସାର୍ ଜାଣିନି କିଛି, ସେମିତି ପୂର୍ବଦିନ ଆସିଥିଲା ଆଉ ଏମିତି ଏମିତି ହେଇଛି, ମୁଁ ତାଙ୍କୁ କହିଦେଲି ଯାହା ଘଟଣା ଘଟିଥିଲା ପୂର୍ବଦିନ ଜାମକୋଳି କଥା ସେଇଆ କହିଛନ୍ତି। ହଁ ସାର୍। କିନ୍ତୁ ଯେଉଁଦିନ ପରୀର ହତ୍ୟା ହେଲା ସେଦିନ ଆପଣ କେତେବେଳେ ଖବର ପାଇଲେ ଯେ ହଁ ତାଙ୍କ ମା ଆସିକି ଆପଣଙ୍କ ଘରେ ପହଞ୍ଚିଥିଲେ, କେତେବେଳେ କ'ଣ ଆପଣ ପଚାରିଲେ? ସାର୍ 1:30 ତା ମା ଆସିକି ଖୁଡ଼ି ପଚାରିଲେ, କହିଲେ ଆଉ ଝିଅକୁ ଦେଖିଛ ନାହିଁ? ମୁଁ କହିଲି ନାହିଁ ଖୁଡ଼ି, ପୂର୍ବଦିନ ସେ ଆସିଥିଲା, ବୋଉ ବି ଜାଣିଛି, ଏତିକି କହିକି ତାର ଯାଇ ପଡ଼ିଲେ। ଆଚ୍ଛା, ଆପଣଙ୍କ ଉପରେ ତାର କାହିଁକି ସନ୍ଦେହ? ଆପଣଙ୍କ ଡ୍ରେସ୍ ପତା ସବୁ ନେଇଯାଇଛନ୍ତି SIT, ଆପଣ ମୋବାଇଲ ନେଇଛନ୍ତି, କାହିଁକି ସନ୍ଦେହ? ସାର୍ ପାସୱାର୍ଡ ଯୋଗୁଁ ଏମିତି ଅସୁବିଧା, ସାର୍ ପାସୱାର୍ଡ କ'ଣ ଫାଇଲ୍ ସେଭ୍ରେ ପଡ଼ିଯାଇଛି, ଲକ୍ ପଡ଼ିଯାଇଛି ଆପଣଙ୍କ ମୋବାଇଲରେ, ଲକ୍ ହେଇଯାଇଛି? ହଁ ସାର୍। ସାର୍ ମୁଁ ପାସୱାର୍ଡ ମାଗୁଥିଲେ? ହଁ ସାର୍। ଆପଣ ସେ ପାସୱାର୍ଡ ଜାଣିନା? ନା, ସେଇଥିପାଇଁ ସନ୍ଦେହ। ସାର୍ ମୋର ବି ମୋବାଇଲ ଏଇଟା ନୁହଁ, ମୋ ଦିଦିର, କିନ୍ତୁ ପାସୱାର୍ଡ କି ପକେଇଛି ଆମେ ଜାଣିନୁ, ମୁଁ ଜାଣିନି କି ମୋ ଦିଦି ବି ଜାଣିନି। ନେଇଥିଲେ ମୋବାଇଲ? ସାର୍ 2 ତାରିଖରେ ନେଇଛନ୍ତି। ତାପରେ ଫେରେଇଲି ନା? ଫେରେଇ ନା, ଫେରେଇ ନାହାନ୍ତି ଯାଏଁ। ଏବେ ବି ତାଙ୍କ ପାଖରେ ଅଛି ମୋବାଇଲ? ଅଛି। ଆଚ୍ଛା, କେବଳ ଆପଣଙ୍କୁ ନା ଆପଣଙ୍କ ଘର ଲୋକ କାହାକୁ ପଚାରାଯାଇ କରିଛନ୍ତି? ନାଇଁ, ମୋତେ ପଚାରୁଛନ୍ତି ଖାଲି। ଆଚ୍ଛା, ଆଉ ସାର୍ ଯେତେବେଳେ ବି ଆସିଲେ SIT ସବୁ 4-5 ଥର ଏବେ ଆମ ଘରକୁ ଜେରା କରିସାରିଲେଣି, ମାନେ ବାରମ୍ବାର ଦେଖେଇଛନ୍ତି SIT କିମ୍ବା କିଛି ଲାଞ୍ଚ ଯାଚିଛନ୍ତି କି? ହଁ ସାର୍। କ'ଣ ସାର୍? ସର୍କିଟ୍ ହାଉସ୍ରେ ମୋତେ ଧମକେଇଲେ, କହିଲେ ତୁ ଯଦି ନ ମାନିବୁ ତୋ DNA ମିଶେଇଦେବୁ, ତୋ ଫିଙ୍ଗରପ୍ରିଣ୍ଟ ମିଶେଇଦେବୁ। କହିବ ଏଇଟା ସାର୍ ମୋର ବ୍ଲଡ଼୍ ନେଲେ, ମୋ ଫେସ୍ ଟୁ ଫେସ୍ ଫଟୋ ନେଲେ, ଆଉ
ମୋ ନାଳ ତାପରେ ଫିଙ୍ଗରପ୍ରିଣ୍ଟ ସବୁ ସବୁ ନେଇଛନ୍ତି। ତାର ଧମକେଇଲେ ତୁ ନ ମାନିଲେ ଏମିତି ମିଶେଇ ଦେବୁ ସବୁ, ଆଉ ବାହାରି ବଡ଼ ରିପୋର୍ଟରେ ତୁ ଅଭିଯୁକ୍ତ ବୋଲି। ତାପରେ ମୋତେ ନିର୍ଭୟା ଦୋଷୀର ଦେଖେଇଲେ, କହିଲେ ପାଞ୍ଚ ଜଣଙ୍କୁ, ପାଞ୍ଚ ଜଣ ଦୁଷ୍କର୍ମଙ୍କୁ ହତ୍ୟା କରିଥିଲେ, ତାଙ୍କ ଚାରି ଜଣଙ୍କୁ ଆଉ ଫାଶି ହେଇଥିଲା, ଜଣଙ୍କୁ ଫାଶି ହେଲାନି, ତାକୁ 17 ବର୍ଷ ହୋଇଥିଲା ବୋଲି। ତତେ 18 ହୋଇଛି, ଆମେ ତ 17 କରିକି ତୁ ବାଳକଶର ହେବୁ, ଆଉ ତତେ 5 ଲକ୍ଷ ଟଙ୍କା ମିଳିବ, ଏମିତି ରହିକି 4 ବର୍ଷ ପରେ ଆସିକରି। ମାନେ 5 ଲକ୍ଷ ଟଙ୍କା କ'ଣ ପାଇଁ ମିଳିବ? ମାନିଗଲେ ଯୋଉ ଆସିଲେ ତାଙ୍କେ ନିଜେ ଡାକିଲେ, କହିଲେ ସଭାପତି କି ଆଉ ସେକ୍ରେଟାରୀ ଡାକ, ପାସୱାର୍ଡ ଖୋଲୁନି। ସଭାପତି ସମ୍ପାଦକ ଏସ୍ଆଇଟି ସହିତ ଆସିଥିଲେ ଆପଣଙ୍କ ଘରକୁ? ହଁ ସାର୍। ଆସି କ'ଣ କହିଲେ ତାଙ୍କେ? ନାଇଁ, ତାଙ୍କେ ଡାକିକି ଆଣିଲେ, ଏସ୍ଆଇଟି ମୁଖ୍ୟ ଆଉ ନଥରେ ଡାକିକି ଆଣିଲେ। ଅରୁଣ ପତ୍ରା ବି ଥିଲେ? ହଁ ହଁ ସାର୍। ହଁ, ଅରୁଣ ପତ୍ରା ଥିଲେ? ହଁ। କ'ଣ କହିଲେ ସେତେବେଳେ? ନାଇଁ, ତାଙ୍କେ ହଠାତ୍ ଆସିଲେ, ତାପରେ କହିଲେ ସଭାପତି ସେକ୍ରେଟାରୀ ଡାକ, କ'ଣ କାମ ଅଛି? ତାର କହିଲେ ଝିଅକୁ ପାସୱାର୍ଡ ଦିଦିକି ପଚାରିଲେ, କହିଲେ ପାସୱାର୍ଡଟା କ'ଣ କିଏ ପକେଇଯିବ? ତାର ଦିଦି କହିଲା ନାଇଁ ମୁଁ ଜାଣିନି। ତାର ମୋତେ ପଚାରିଲେ, କହିଲେ ମୁଁ ବି ଜାଣିନି କହିଲି। ତାପରେ ତାଙ୍କେ କହିଲେ ଦେଖନ୍ତୁ ଏଇ ପାସୱାର୍ଡଟା ଖୋଲୁନି, ତାଙ୍କେ ଜାଣିନାହାନ୍ତି କହୁଛନ୍ତି। ତାହେଲେ ତାଙ୍କେ ଜାଣିଛନ୍ତି କିନ୍ତୁ ସାର୍ 2 ତାରିଖରୁ ନେଇକି 10 ତାରିଖ 6 ଆସି ପଚାରୁଛନ୍ତି, ତାର ପଳେଇଲେ ଏମିତି। ଗାଁର ସଭାପତି ସମ୍ପାଦକ ଏସ୍ଆଇଟି ସହିତ ଥିଲେ? ହଁ ସାର୍। ପୋଲିସଙ୍କ ପାଖରେ ଥିଲା? ହଁ। ତାପରେ ସେ 10 ତାରିଖରେ ଯେତେବେଳେ ଆସିଲେ ମୋବାଇଲ ତମ ପାଖରେ, ସେ ସାଙ୍ଗରେ ନେଇକି ଆସିଲେ ଏବଂ ସେ କହିଲେ ୟାର ପାସୱାର୍ଡଟି ଖୋଲ ବୋଲିକିରି। ତୁମେ ପାସୱାର୍ଡ ବିଷୟରେ କିଛି ଜାଣିନାହ? ତୁମ ଭଉଣୀଙ୍କର, ଦିଦିଙ୍କର ମୋବାଇଲ, ଦିଦି ବି କେବେ ପାସୱାର୍ଡ ଦେଇନାହାନ୍ତି, ୟା ତୁମର ବୟାନ। ତେଣୁ ଏ କଥାରେ ଗୋଟେ ସବୁ ସାଧାରଣ, ଆଜି ମୋ ମୋବାଇଲରେ ମଧ୍ୟ ମୁଁ ସିଲ୍ କରିବା ପାଇଁ ପାସୱାର୍ଡ ମୁଁ ହୁଏତ କରିନାହିଁ, କିନ୍ତୁ ତାକୁ ଅନ୍ୟ ଜଣେ ଯଦି କେହି କରିବ ତାହେଲେ ପାସୱାର୍ଡ କରିଦେଇପାରିବ ସାଙ୍ଗେ ସାଙ୍ଗେ ମୋର ମୋବାଇଲକୁ ସେଭ୍ କରିବା ପାଇଁ। ସେ ମୋ ପୁଅ ହଉ, ମୋ ଝିଅ ହଉ, ଆରେ ମୋବାଇଲ କାହିଁ ସେଭ୍ କରିନ, ସେ ପାସୱାର୍ଡ ଦେଇଦେଇପାରେ। ତେଣୁ ଆମେ ସନ୍ଦେହ କରିବା 2 ତାରିଖରେ ନେଇଥିବା ମୋବାଇଲକୁ ପୋଲିସ ଯେତେବେଳେ ସାଙ୍ଗରେ ଧରିକିରି ଆସିଲା ସେତେବେଳେ ସେ ପାସୱାର୍ଡ କଥା କାହିଁକି କହିଲା? ସେ ନିଜେ କରିନାହିଁ ତ ଏବଂ ସେ ଭିତରେ ସେ କିଛି ତଥ୍ୟ ଆଉ ରଖିନାହିଁ ତ। ଆପଣ କହିବେ ତଦନ୍ତ କୌଣସି ପ୍ରକାରର ଆମ ଭାରତୀୟ ଆଇନ ବ୍ୟବସ୍ଥା ଭିତରେ ଯେଉଁ ଦିଗକୁ ପୋଲିସ ଦେଖିବା କଥା ଦେଖିନାହିଁ, ବା ସେହି ପ୍ରକାର ନିର୍ଦ୍ଦେଶକୁ ମାନୁନାହିଁ, ବା ସେହି ପ୍ରକାର ତଦନ୍ତ କରୁନାହିଁ। ଏହା ହିଁ ଦୁଃଖଦାୟକ, ଏହା ହିଁ ଦୁଃଖଦାୟକ। ପ୍ଲଟ ତିଆରି କରୁଛି, କାହାକୁ ସୁରକ୍ଷା ଦେବ ଏବଂ କାହାକୁ ଫସେଇବ, ସେଥିପାଇଁ ନିଜେ ପୋଲିସ ପ୍ଲଟ ତିଆରି କରୁଛି, ସେ ଅନୁସାରେ କାମ ହେଉଛି, କିନ୍ତୁ ତାଙ୍କୁ ସେଥିରେ ସେମାନେ ସକ୍ସେସ ହେବେ ନାହିଁ, ସେଥିରେ ସେମାନେ ସକ୍ସେସ ହେଇପାରିବେ ନାହିଁ ନିଶ୍ଚିତ ଭାବରେ। ଆପଣ ଆଉ କିଛି କହିବା ପାଇଁ ଚାହୁଁଛନ୍ତି ସରୋଜ ବାବୁ? 12 ତାରିଖରେ ଏମିତି ଆସିକି ନେଲେ ବେଡ୍ ଫେଡ୍, 12 ତାରିଖରେ ଆସିକି ବେଡ୍ ନେଲେ, 2 ତାରିଖ ତ 10 ତାରିଖରେ ଆସିକି ପଚାରିଥିଲେ ମୋବାଇଲ ପାସୱାର୍ଡ ବଢ଼ିଯାଇଛି, ତାର ନେଇଗଲେ ସାଥିରେ, ଆମେ ଫିଟେଇ ପାଇଲୁନି ବୋଲି। ସାର୍ 13 ତାରିଖରେ ନାନୀ ଫୋନ୍ କଲା, କହିଲା ଅଫିସରେ ଏମିତି ମେସେଜ୍ ଆସୁଛି, ସାର୍ ଆମ ମୋବାଇଲଟା ଫେରେଇ ଦିଅନ୍ତୁ ରାତିରେ 8:30 ରାତିରେ। କହିଲେ ପାସୱାର୍ଡ ଖୋଲିଗଲାଣି। କହିଲେ ସାର୍ ତାହେଲେ ପାସୱାର୍ଡ ଖୋଲିଗଲାଣି ତ ଦେଉନାହାନ୍ତି କାହିଁ ମୋବାଇଲଟା? କହିଲେ ଆଉ 2 ଦିନ ପରେ ଦେଇଦେବୁ, କିନ୍ତୁ ଆଜି 16 ହେଇଗଲାଣି, କିନ୍ତୁ ଦେଉନାହାନ୍ତି ସାର୍ ମୋବାଇଲଟା। ମୋବାଇଲଟା ରଖିଛନ୍ତି? ହଁ, ମୋବାଇଲ ପାସୱାର୍ଡ ଖୋଲିଲା ବୋଲି କହିଲେ 13 ତାରିଖରେ। ହଁ, ଆପଣଙ୍କ ଜିନିଷପତ୍ର ସବୁ ନେଲେ 12 ତାରିଖରେ? ହଁ। ଆପଣଙ୍କର ସାର୍ଟ ପ୍ୟାଣ୍ଟ, ଆପଣ ଯେଉଁ ସଜା ଯେଉଁଠି ଶୋଉଥିଲେ ତାକୁ ସବୁ ନେଇଯାଇଛନ୍ତି? ସବୁ ନେଇଯାଇଛନ୍ତି। ଜଣକୁ ସନ୍ଦେହରେ କିଛି ଲୋକଙ୍କର ନାଁ କହୁଛନ୍ତି, ପୋଲିସର ପ୍ରଥମ କର୍ତ୍ତବ୍ୟ ଥିଲା ସେମାନଙ୍କୁ ନେଇକରି ପ୍ରଶ୍ନ ପଚାରିବା ପାଇଁ। ସେ ସ୍ପଷ୍ଟ ଭାବରେ ପ୍ରଥମ ଦିନରୁ ଏ କଥା କହୁଛନ୍ତି, ଯେଉଁ ବାବୁଲି ନାୟକ, ତାପରେ ଡୁଗୁ ନାୟକର କଥା, କାହ୍ନୁ ବେହେରାର କଥା, କାହ୍ନୁ ନାୟକର କଥା, ସେ ଯେଉଁ ମାନଙ୍କ କଥା କହୁଛନ୍ତି, ଏମାନଙ୍କୁ ପୋଲିସ ନେଇକି ପଚରା ଉଚରା କରିନାହିଁ, କିନ୍ତୁ ଅନ୍ୟ ଜଣଙ୍କୁ ନେଇକି ଯେତେବେଳେ ପଚରା ଉଚରା କରୁଛି ତାହେଲେ ସେଥିରେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ଠିକ୍ ଚାଲିନି ବୋଲିକିରି ଆମକୁ ଅନୁଭବ ହେଉଛି। ପ୍ରଥମରୁ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସ୍ଥାନୀୟ IIC କୁହନ୍ତୁ କିମ୍ବା SP କୁହନ୍ତୁ, କିନ୍ତୁ SIT ତଦନ୍ତ, ପୁଣି SIT ପରିସର ଭିତରକୁ ଯେତେବେଳେ ଆସିଲା, ପ୍ରଥମ କଥା ତ ଇଏ SIT ଆଇନତଃ ସିଦ୍ଧ ନୁହେଁ, ଏ କଥା ଆମେ ଇଏ ମଧ୍ୟ ଚର୍ଚ୍ଚାରେ ଅଛି। ଦ୍ୱିତୀୟ କଥା, ଯେତେବେଳେ ସେ SIT ଗଠନ ହେବାର ଘୋଷଣା ହେବା ତୁରନ୍ତ ବାଦ ଆସି ବୋଥ୍ରା ସାହେବ ଆସିକରି ସ୍ଥାନୀୟ SP ଆଉ ଲୋକାଲ ପୋଲିସଙ୍କ ସହିତ ଘଣ୍ଟା ଘଣ୍ଟା ଧରି ବଙ୍ଗଳାରେ ଆଲୋଚନା କଲେ। ସେ କ'ଣ ଆଲୋଚନା କଲେ ଏବଂ ସେ କି ରଚନା କଲେ ଯାହାଫଳରେ ସେମାନେ ଗୋଟେ ନୂଆ ଷ୍ଟୋରୀ ପ୍ଲାଣ୍ଟ କରିବେ, ନୂଆ ଷ୍ଟୋରୀର ପ୍ଲାନ୍ ଯାହାର ସେଣ୍ଟରରେ ଅଛନ୍ତି, ତ ସେଇଠି ହିଁ ଷ୍ଟୋରୀ ତିଆରି ହେଇଗଲା। କାରଣ ଦୀର୍ଘ 5 ମାସ ଧରିକିରି ପୋଲିସ ଯେଉଁଭଳି ଭାବରେ ବାପା ମାଆଙ୍କୁ ଧମକ ଦେଉଥିଲା, ପୋଲିସ ଯେଉଁଭଳି ଭାବରେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଥିଲା ଏବଂ SIT ଗଠନ
ତୁରନ୍ତ ବାଦ୍ ସେ ଘଟଣାକୁ ସେମାନେ ସେଇ ପାଞ୍ଚ ମାସ ଭିତରର ତାଙ୍କର ଯେଉଁ ଚକ୍ରାନ୍ତ ଯେଉଁ ଷ୍ଟୋରି ପ୍ଲାଣ୍ଟ କରିଛନ୍ତି ସେ ଷ୍ଟୋରିକୁ ସିଧାସଳଖ SIT ବୋଥ୍ରା ସାହେବ ଡୁ ଆକାରରେ ପୁରା ଜେରକ୍ସ କପି ତାର ନେଇ ଆସିଲେ ଏବଂ ନେଇ ଆସିକରି ସେ ତାଙ୍କର ଆକ୍ସନ୍ ଆରମ୍ଭ କଲେ। ପୋଲିସର ଯେଉଁ ଥିଲା ଷ୍ଟୋରି ପ୍ଲାନ୍ ସେ ଷ୍ଟୋରି ପ୍ଲାନ୍କୁ SIT ଆଗକୁ ନେଉଛି। SIT ଆଗକୁ ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସିଲି ରଞ୍ଜିତ ବାବୁ। ଆପଣ ଏଥିରେ ଏକମତ ନା ଆପଣଙ୍କର କିଛି ଭିନ୍ନ ମତ ରହିଛି ତଦନ୍ତକୁ ନେଇକି? ଦେଖନ୍ତୁ ସତ୍ୟ ବାବୁ, SIT ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ତା ରିପୋର୍ଟ ରଖିଛନ୍ତି ଯେ ହତ୍ୟାକାରୀ ଚିହ୍ନଟ ହୋଇଛନ୍ତି ଏବଂ ପରି ଦେଖନ୍ତୁ ଶାନ୍ତି ବାବୁ, ଆଜି SIT ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପାଖରେ ତାଙ୍କର ଯେଉଁ ରିପୋର୍ଟ ଦାଖଲ କରିଛନ୍ତି ଯେ ପରିର ହତ୍ୟା ଦୁଷ୍କର୍ମ ଏବଂ ହତ୍ୟା ହୋଇଛି, ସେ ତା'ର ଯେଉଁ ହାଡ଼ ବାହାରିଛି ତା'ର ଯେଉଁ 8 ଦିନ ପରେ ଡିକମ୍ପୋଜ୍ ଅବସ୍ଥାରେ, ଶୁଣନ୍ତୁ ଯେଉଁ ରିପୋର୍ଟ ଯେଉଁ ଲିକ୍ ହେଇଛି ଯାହା ଗଣମାଧ୍ୟମରୁ ଆମେ ଦେଖିଛେ, ଆମେ ତ ହାଇକୋର୍ଟର ରିପୋର୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହେଁ, ଯାହା ଗଣମାଧ୍ୟମ ରିପୋର୍ଟରେ ଆମେ ଦେଖୁଛେ, SIT ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ଆପଣ ଯଦି 8 ଦିନ ତଳେ ରାଜ୍ୟ ଶିଶୁ ସୁରକ୍ଷା କମିଶନ, ସିଏ ବି ହେଉଛନ୍ତି ସରକାରଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି, SIT ଯେମିତି ସରକାରଙ୍କର ଗୋଟେ ଏଜେନ୍ସି, ଶିଶୁ ସୁରକ୍ଷା କମିଶନ ବି ସରକାରଙ୍କ ଗୋଟେ ଏଜେନ୍ସି। ଶିଶୁ ସୁରକ୍ଷା କମିଶନ କହିଲେ ଏବଂ ସବୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି ଯେ ବଳି ଦିଆଯାଇଛି ବୋଲି, ପରିକି ବଳି ଦିଆଯାଇଛି ବୋଲି ସେ ସନ୍ଦେହ କରିଛନ୍ତି ଏବଂ ସରକାରୀ ବିବୃତ୍ତି ମଧ୍ୟ ଜାରି କରିଛନ୍ତି ଏବଂ ତାକୁ ରାଜ୍ୟର ସମସ୍ତ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପ୍ରକାଶିତ କରିଛନ୍ତି। ଏ ଅବସ୍ଥାରେ SIT କହୁଛି ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସରକାରଙ୍କର ଦୁଇଟା ଏଜେନ୍ସି, ଗୋଟେ ଶିଶୁ ସୁରକ୍ଷା କମିଶନ, ଗୋଟେ SIT, ଏର ଅଲଗା ଅଲଗା ମତ ଉପରେ ମୋର ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଗୋଟେ ସାଧାରଣ ଜନତା ପାଖରେ, ମୁଁ ଜଣେ ଓକିଲ ହିସାବରେ କହୁନି, ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ କହୁନି, ନୟାଗଡ଼ ମାଟିରେ ଗୋଟେ ପୁଅ ହିସାବରେ କହୁଛି, ସରକାରଙ୍କର ଦୁଇଟା ଏଜେନ୍ସିର ଅଲଗା ଅଲଗା ମତ ଉପରେ ଗୋଟେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଘଟଣା। ଏବଂ ଯେଉଁ ରିପୋର୍ଟ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରିଛନ୍ତି SIT, ଯଦି ଗଣମାଧ୍ୟମର ରିପୋର୍ଟ ସତ୍ୟ ହୁଏ ତେବେ ସାଂଘାତିକ। ମୁଁ ଏଇଥିପାଇଁ କହୁଛି, ମୁଁ ନିଜେ ଯେତେବେଳେ October 15 ନୟାଗଡ଼ SPଙ୍କ କାର୍ଯ୍ୟାଳୟ ଆଗରେ ଯେତେବେଳେ କଂଗ୍ରେସ ଦଳ ପ୍ରଥମେ ରାସ୍ତାକୁ ଓହ୍ଲାଇଥିଲା, ଆମେ SPର କାର୍ଯ୍ୟାଳୟ ଆଗରେ ପ୍ଲାକାର୍ଡ ଧରିକିରି 50 ଯୁବକ ଠିଆ ହୋଇଥିଲୁ, ପରିକି ନିଆ ଦିଅ, ସେତେବେଳେ SP ସାଥିରେ ମୋର ଯେତେବେଳେ ଆଲୋଚନା ହୋଇଥିଲା, ସେ ମୋତେ କହିଥିଲେ, ମୁଁ ଯେତେବେଳେ ପଚାରିଲି, ଆପଣ ପୋଷ୍ଟମର୍ଟମ୍ ରିପୋର୍ଟ ଗୋଟେ ପବ୍ଲିକ୍ ଡକ୍ୟୁମେଣ୍ଟ, ସେଇଟା ଆପଣଙ୍କ ପୋଲିସର ସମ୍ପତ୍ତି ନୁହଁ, ସେଇଟା ହେଉଛି ସମସ୍ତଙ୍କର ସମ୍ପତ୍ତି, ଆପଣ ସେ ପବ୍ଲିକ୍ ଡକ୍ୟୁମେଣ୍ଟ ପୋଷ୍ଟମର୍ଟମ୍ ରିପୋର୍ଟ ତାକୁ କୋର୍ଟକୁ କାହିଁକି ଛାଡ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ, ଚାପି କାହିଁ ରଖିଛନ୍ତି? ମୋତେ SP କହିଲେ, ମୋତେ ନିଜେ ସେ କହିଛନ୍ତି ବ୍ୟକ୍ତିଗତ ଭାବରେ, ଯେ ମୋତେ SP କହିଲେ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆମ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ କହିଲି, ମୁଁ ଆପଣଙ୍କଠୁ ମାଗିକି ଦେଖିବାକୁ ଚାହୁଁନି, ଏଇଟା ଗୋଟେ ପବ୍ଲିକ୍ ଡକ୍ୟୁମେଣ୍ଟ, ଆପଣ ୟୁ ସେଣ୍ଡ ଟୁ ଦି କୋର୍ଟ, ଆମେ କୋର୍ଟରୁ ତାକୁ ଦେଖିବୁ। ଆଜି ପର୍ଯ୍ୟନ୍ତ ଯଦି SP କୋର୍ଟକୁ ପୋଷ୍ଟ ଶବ ବ୍ୟବଚ୍ଛେଦର ରିପୋର୍ଟ କୋର୍ଟକୁ ପଠାଇ ନାହାନ୍ତି, ଆଜି ହଠାତ୍ ଯଦି SIT କହିବେ ଯେ ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଲା ଏହା ଦୁଷ୍କର୍ମ ଆଉ ହତ୍ୟା, ଏହାକୁ ସନ୍ଦେହ କରିବା ସ୍ୱାଭାବିକ କଥା। ମୁଁ ଜଣେ 20 ବର୍ଷର ଜଣେ ଫୌଜଦାରୀ ମକଦ୍ଦମାରେ ଜଡ଼ିତ ଥିବା ଜଣେ ଆଇନଜୀବୀ ହିସାବରେ ମୋର ମତ ହେଉଛି, ମୁଁ ଟିକେ ଖାଲି ଆପଣଙ୍କୁ ସାର୍ବଜନୀନ ମନେ ପକାଇ ଦେଉଛି, ତମେ ଯଦି ପୋଷ୍ଟମର୍ଟମ୍ ରିପୋର୍ଟକୁ ସାର୍ବଜନୀନ କରିନ, ତମେ ଆଜି କୋ ହିସାବରେ କହୁଛ ଯେ ଏଇଟା ଦୁଷ୍କର୍ମ ହେଇଛି, ହତ୍ୟା ହେଇଛି। ମୁଁ ଟିକେ ଆପଣ ମନେ ପକାଇ ଦେଉଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ବିବୃତ୍ତି ରଖିଲେ ବିଧାନସଭାରେ, ସେ ସେତେବେଳେ ଏକ୍ଜାକ୍ଟଲି ଏଇ ଲାଇନ୍ କହିଥିଲେ, ଯେହେତୁ ବଡି ଏମିତି ଡିକମ୍ପୋଜ୍ ହୋଇଛି ରେପ୍ ଆସର୍ଟନ୍ କରିହେବ ନାହିଁ, ଏକଥା ମଧ୍ୟ କହିଥିଲେ, ସେକ୍ସୁଆଲ୍ ଆବ୍ୟୁଜ୍, ଏକ୍ଜାକ୍ଟ ୱାର୍ଡ ଏହା ଲେଖିଥିଲା, ସେକ୍ସୁଆଲ୍ ଆବ୍ୟୁଜ୍ ଏଇଟା ଏକଥା ଆସର୍ଟନ୍ କରିହେବ ନାହିଁ। ଯଦି ସେତେବେଳେ ଗୃହରାଷ୍ଟ୍ରମନ୍ତ୍ରୀ ଏକଥା କହିଲେ ଯେ ବଡି ଏମିତି ବଡି ତ ନଥିଲା, ହାଡ଼ କେତେ ଖଣ୍ଡ ଥିଲା, ଏମିତି ଡିକମ୍ପୋଜ୍ ହୋଇଛି, ତାହେଲେ କରିହେବ ନାହିଁ, ତାହେଲେ ଏବେ କେଉଁ ସାଇନ୍ସ ବଳରେ ଇଏ? ଏବେ ଆଜ୍ଞା ସାଇନ୍ସ କିଛି ନାହିଁ, ଗୋଟେ ଚୌକି ବଞ୍ଚିବା ପାଇଁ, ଗୋଟେ ମୁଣ୍ଡ ବଞ୍ଚିବା ପାଇଁ, ଇଏ ଗୋଟେ ସୁପରିକଳ୍ପିତ ଇନଭେଷ୍ଟିଗେସନ୍ ଚାଲିଛି, ଗୋଟେ ଚୌକି ବଞ୍ଚିବ, କାରଣ ନବୀନ ବାବୁ ଜାଣିସାରିଲେଣି ଗୋଟେ ଚୌକି, ଯେଉଁ ଚୌକି କି ହଟାଇବା ପାଇଁ ଆଜି ନୟାଗଡ଼ରେ ରାଜନୈତିକ ଦଳଠୁ ଆରମ୍ଭ କରିକି ସାମାଜିକ କର୍ମୀମାନେ ଆନ୍ଦୋଳନ କରିଛନ୍ତି ଚାଲିଛି, ସେ ଚୌକି ବଞ୍ଚିବା ପାଇଁ ଆଜିର ଚାଲିଛି, ଏ ଚୌକି ନବୀନ ବାବୁ ଜାଣିସାରିଲେଣି ଯେ ଏଇ ଚୌକି ଯଦି ଗଢିବ ତେବେ ସରକାର ଭାଙ୍ଗିଯିବ, ମଧ୍ୟପ୍ରଦେଶର ଅବସ୍ଥା ହେବ ଓଡ଼ିଶାରେ, ସେଇଥିପାଇଁ ଡରିକି ସରକାର କଥା କରୁନାହାନ୍ତି। ପ୍ରଥମରୁ ଯେଉଁ ଅଡିଓ ଆପଣ
କହିଥିଲେ କଥାବାର୍ତ୍ତା ସେତେବେଳେ ଆପଣଙ୍କୁ ପ୍ରଥମେ ସେ ଧମକ ଦେଇଥିଲେ ଆପଣ ଟିକେ ଠିଆ କହିବେ ପ୍ରଥମେ ଧମକ ଦେଇଥିଲେ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଅଡ଼ିଓ ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ଏକଥା ସାମ୍ନାକୁ ଆସିଥିଲା ଯେ କେଉଁଠି ନା କେଉଁଠି ବାବୁଲି ନାୟକର ସମ୍ପୃକ୍ତି ଅଭିଯୋଗ କାରଣ ସେ କହିଲେ ସେଦିନ ମନ୍ତ୍ରୀ ଯେ ଦ୍ୱିତୀୟ ଅଡ଼ିଓରେ ବାବୁଲି ନାୟକ ସେଦିନ ଭୁବନେଶ୍ୱର ଥିଲା ଯେଉଁଦିନ ପରୀର ବାପା ଏବଂ ମାଆଙ୍କ ଉପରେ ଆକ୍ରମଣ ହୋଇଥିଲା ଯଦି ସେହି ବାବୁଲି ନାୟକ ସେଠି ଥିଲା ବୋଲି କୁହାଯାଉଛି ମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟଲି ସମ୍ପୃକ୍ତି ମନ୍ତ୍ରୀଙ୍କର ଆସିଥିଲା ସେଇଠୁ ବିବାଦ ଆସିଥିଲା ମନ୍ତ୍ରୀଙ୍କ ଲିଗ୍ ଆସିଥିଲା ଏବେ ଘଟଣାକୁ ଯେଉଁ କୁହାଯାଉଛି ଯେ ଚୌକି ବଞ୍ଚିବା ପାଇଁ ତଦନ୍ତ ହେଉଛି ସେଥିରେ ଆପଣ ଏକମତ? ଏଇଟା ସମ୍ପୂର୍ଣ୍ଣ ଭାବରେ ଏକମତ, କାହିଁକିନା ପ୍ରଥମ ଦିନରୁ ଆକ୍ଚୁଆଲି ଅଡ଼ିଓ ଭାଇରାଲ କରିବା, ଅଡ଼ିଓକୁ ରେକର୍ଡିଂ କରିବାର କାରଣ ଏହା ଥିଲା ମୁଁ ପ୍ରଥମ ଦିନରୁ ତଦନ୍ତକୁ ଦେଖୁଥିଲି କେଉଁ ବାଟରେ ଯାଉଛି, କିନ୍ତୁ ଦେଖିଲି ତଦନ୍ତ ଠିକ୍ ବାଟରେ ଇଏ ଯାଉନାହିଁ। ଯେଉଁଦିନ ଏଇଟା ହେଉଛି ମର୍ଡ଼ର କେସ୍, ମର୍ଡ଼ର କେସ୍ ମୁଁ ସରପଞ୍ଚ ହେଇଛି, ମର୍ଡ଼ର କେସ୍ଟାକୁ କେବେ ହେଲେ ସମାଧାନ କରିବାକୁ କେବେ ମୁଁ ଚେଷ୍ଟା କରିବି ନାହିଁ। ସେଠି କିଛିଟା ମୁଷ୍ଟିମେୟ ଲୋକ ବସି ତାଙ୍କ ଗାଁରେ ଏଇଟାକୁ ମର୍ଡ଼ର କେସ୍ଟାକୁ ସମାଧାନ କରିବା ପାଇଁ ପ୍ରଥମ ଦିନରୁ ଡେ ୱାନ୍ରୁ ସେମାନେ ଆରମ୍ଭ କରିଛନ୍ତି, ହରିବଂଶ ପୁରାଣ ଛୁଆଁଇଛନ୍ତି, ଗୋଟେ ମୁକଟାକୁ ଗୋଟେ ଗପ ସୃଷ୍ଟି କଲେ, ମୁକଟାକୁ ସାକ୍ଷୀ କରିକି ତାଙ୍କର ପରିର ବଡ଼ବାପା ବଡ଼ମାଙ୍କୁ ଚାରିଦିନ କାଳ ଏଇ ସଦର ଥାନାରେ ଚାରିଦିନ ଥାର୍ଡ ଡିଗ୍ରୀ କରାଇଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବିଷଖିଆ ଗପ ରଚନା କରାଗଲା, ସେ ରଚନାର କାହାଣୀ ନାୟକ ହେଉଛନ୍ତି ବାବୁଲି ନାୟକ, ଯିଏକି ସେଇଦିନ ହିଁ ସମ୍ପୃକ୍ତ ଥିଲା। ତା ନାଁରେ ବି 137 ସଦର ଥାନା କେସ୍ ନମ୍ବର 2020 21 ତାରିଖ ଦିନ ବି ତା ନାଁରେ କେସ୍ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 13-12 ଜଣଙ୍କୁ ଆରେଷ୍ଟ କରାହେଲା, ତାକୁ ଫେରାର କରାଇଦିଆଗଲା। ତାପରେ ସବୁଠାରୁ ଦୁଃଖଦାୟକ ଜିନିଷ, ପୋଲିସ ଯେଉଁ ଦିଗରେ ତଦନ୍ତ କରିବା କଥା, ଯେମିତି ତାର CCTV ଥିଲା, ସେ CCTV ଫୁଟେଜକୁ ଆଜି ପର୍ଯ୍ୟନ୍ତ ରିଟ୍ରାଇଭ୍ କରିପାରିଲା, ସେ CCTV ଫୁଟେଜକୁ ରିଟ୍ରାଇଭ୍ କରିପାରିଲା ନାହିଁ। ଏମାନଙ୍କ ସହିତ ଯେଉଁ ଦୁଇ ଜଣଙ୍କୁ ନିଆ ହେଇଥିଲା, 9 ଦିନ ନେଇଥିଲା, 9 ଦିନ ପରେ 10 ଦିନ ମିଳିଲା, ସେମାନଙ୍କର ଲାଇ ଡିଟେକ୍ସନ କରାଗଲାନି, ଓଲ୍ଟି କରାଗଲା ଆଙ୍କୁ। ଏମାନଙ୍କୁ ପ୍ରଲୋଭନ ଦେଖାଗଲା ଯେ ତମେ ପଇସା ନେଇଯାଅ, ତ ବଡ଼ବାପା ବଡ଼ମାଙ୍କ ନାଁରେ କହିଦିଅ, ତମ ବଡ଼ ଭାଇ ବଡ଼ଭାଇ ସେ ସମ୍ପୂର୍ଣ୍ଣ ଭାବରେ ଯଦି ଜଣାଯିବ ଆଜି ବି ଏଇ ସରୋଜକୁ ମଧ୍ୟ ସେଇଭଳିଆ ପ୍ରଲୋଭନ ଦେଖାଯାଉଛି, କାହିଁକି ନା ତା ବାରିପଟେ ପଡ଼ିଥିଲେ ଭୟ ସହିତ ପ୍ରଲୋଭନ, କାହିଁକି ନା ଏମାନେ ପୁରା ଟ୍ରାକ୍ କରୁଛନ୍ତି କେଉଁ ନିରୀହ ପିଲାଟାକୁ ଗୋଟେ ଭସେଇ ଦେଇ ପ୍ରେସ୍କୁ ପଳେଇ ଆସିବେ ଯେ ଆମେ ଧରି ପକେଇଲୁ। ହେଲେ ମୁଁ କହିବା କଥା, ଯେଉଁ ବଡିଟା ଡିକମ୍ପୋଜ୍ ହେଇଥିଲା, କ୍ୟାପ୍ଟେନ ଗୃହମନ୍ତ୍ରୀ ମଧ୍ୟ ସେ ବିବୃତି ରଖିଥିଲେ, ସେଥିରେ ସେ କହିଦେଇଥିଲେ ପୁରା ଗଳିତ ସବୁଟା ପୁରା ପଚି ଯାଇଥିଲା। ଏବେ ବି ଇଭିନ୍ ବି ଆମ ପାଖରେ ମଧ୍ୟ ଭିଡ଼ିଓ ଅଛି ଯେଉଁଥିରେ କି ଆପଣ ଜାଣିପାରିବେନି ସେଥିରେ ମାଂସ ହାଡ଼ବିରେ ମାଂସ ଲାଗିଥିଲା। ତ ସେଇଥିରୁ କେମିତି ଆପଣ ପ୍ରମାଣ କରୁଛନ୍ତି ଯେ ଏଇଟାକୁ ଦୁଷ୍କର୍ମ ହେଇଛି, 5 ମାସ ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହତ୍ୟା କରାହେଇଛି? ତାହେଲେ ଯଦି ହତ୍ୟା କରିଛନ୍ତି ସେ ଜଣେ ହତ୍ୟା କରିଛି ନା ଆଉ କେତେ ଜଣ ହତ୍ୟା କରିଛନ୍ତି? ତାହେଲେ ସେଥିରେ କୌଣସି ରାସାୟନିକ ପଦାର୍ଥ ୟୁଜ୍ ହେଇଛି ନା ନାହିଁ? ଯୋଉ 14-15 ଖଣ୍ଡ ହାଡ଼ ମିଳିଥିଲା ତାର ଅବଶିଷ୍ଟାଂଶ କୋଉଠି ରହିଲା? ତାହେଲେ ତମର ଯୋଉ ଆସିଥିଲା ଡଗ୍ ସ୍କ୍ୱାଡ୍, ସେ ଡଗ୍ ସ୍କ୍ୱାଡ୍ କରୁଥିଲା କ'ଣ? ତାପରେ ଆଜି ପର୍ଯ୍ୟନ୍ତ ଯୋଉ ଏସ୍ପି ନେଇଥିଲେ ଦାୟିତ୍ୱ ଭାର, ସେ ଏସ୍ପି କରୁଥିଲେ କ'ଣ? ଯଦି ଏସ୍ପିଙ୍କର ଏକ୍ସପିରିଏନ୍ସ ନାହିଁ ରହିଛି ଅନେକ, ପ୍ରଥମରୁ ପୋଲିସ ବିବାଦରେ ଥିଲା ତଦନ୍ତକୁ ନେଇକି, ଏବେ SIT ତଦନ୍ତକୁ ନେଇକି ବିବାଦ ଘେରରେ ରହିଛି। ପ୍ରଥମ କଥା ହେଉଛି ଯେ SIT ଯୋଉ ଗଠନ ହେଇଛି ତାକୁ ନେଇ ବିବାଦ, ଏବଂ ତାଙ୍କର ଯେଉଁ ଅରୁଣ ବୋଥ୍ରାଙ୍କର ପୋଲିସ ପାୱାର ଅଛି ନା ତାକୁ ନେଇ ବିବାଦ। ମୁଁ ଆସିବି ଆପଣଙ୍କ ପାଖକୁ, ଆଡ଼ଭୋକେଟ ବରିଷ୍ଠ ଆଡ଼ଭୋକେଟ ଅଛନ୍ତି, ଆପଣ ଠିଆ ହେଇ କୁହନ୍ତୁ। ଯେଉଁ ଲାଇନ, ଏକ୍ଜାକ୍ଟ ଲାଇନ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଓପିନିଅନ୍ ଟୁ ସେକ୍ସୁଆଲ ଆବ୍ୟୁଜ୍ ଆଣ୍ଡ କଜ୍ ଅଫ୍ ଡେଥ୍ କ୍ୟାନ୍ ନଟ୍ ଡିଟରମିନ୍ ଆଜ୍ ଦିସ୍ ଷ୍ଟେଜ୍ ଅଫ୍ ଡିକମ୍ପୋଜିସନ୍ ୱିଥ୍ ଦ ଆଭେଲେବିଲିଟି ବଡି ପାର୍ଟସ୍। ଏ କଥା ଏକ୍ଜାକ୍ଟ ଏଇ ଲାଇନ ପଢ଼ିଥିଲେ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ବିଧାନସଭାରେ ଉତ୍ତର ଦେଇଥିଲେ। ଏଇ କଥାକୁ ତର୍ଜମା କଲା ପରେ ଏବେ ଯେଉଁ ନୂଆ ଥିଓରି ଆସୁଛି ବା ସରୋଜକୁ ଅଭିଯୁକ୍ତ ସଜାଯାଉଛି, କେଉଁଠି ନା କେଉଁଠି ଏଠି ଆପଣଙ୍କୁ ଲାଗୁଛି ଯେ ତଦନ୍ତର ଦିଗ ବାଟବଣା କରାଇବା ପାଇଁ ଉଦ୍ୟମ କରାଯାଉଛି? ଯଦି ସେକ୍ସୁଆଲ ଆବ୍ୟୁଜ୍ ହେଇଥିବା ହେଇନଥିବା ପ୍ରମାଣ ଆସିପାରିବନି ବୋଲି କୁହାଯାଉଛି, ବଡି ଏତେ ଡିକମ୍ପୋଜ୍ ହେଇଥିଲା, ମନ୍ତ୍ରୀ ଯାହା କହିଥିଲେ ସେତେବେଳେ ତା ଆଇନ ତ ଠିକ୍ ଥିଲା। ଆଜି ଯେତେବେଳେ ଗୋଟେ ଅଭିଯୁକ୍ତ ସଜାଯାଉଛି ଜଣକୁ, ମୋର ବ୍ୟକ୍ତିଗତ ମତ ହେଉଛି ରାଜ୍ୟ ସରକାର ଏହାକୁ ପ୍ରହଳିକାରେ ପରିଣତ କରିଛନ୍ତି। ରାଜ୍ୟ ସରକାର ବଞ୍ଚାଇବାକୁ ଚାହୁଁଛନ୍ତି ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ଜଣକୁ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ନୟାଗଡ଼ ଜଣକୁ ମନ୍ତ୍ରୀଙ୍କୁ ନିର୍ଦ୍ଦୋଷକୁ ବଳି ଦେଇପାରିବେ? ଏଇଟା ତ ଆଇନ କେବେ ହେଲେ ତାଙ୍କୁ ସହଯୋଗ କରିବ ନାହିଁ। କିନ୍ତୁ ଯେଉଁ SIT ଗଠନ ହୋଇଥିଲା, ସେ ଗଠନ ଦିନରୁ ଯେଉଁ ଆଇନଗତ ଦିଗରୁ ଆଲୋଚନା ସରିଛି ଯେ ଏ SIT ଆଇନଗତ ମୂଲ୍ୟ ରହିଛି କି ନାହିଁ ତାହା ପ୍ରମାଣିତ ହେବ ନିଶ୍ଚିତ ଆଗାମୀ ଦିନରେ। ଏବଂ SP ଯେଉଁ SP 4 ମାସ ହେଲା ଯେଉଁ କର୍ତ୍ତବ୍ୟ କରିବା କଥା ବି ଯାଇ କରିନାହାନ୍ତି, ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ, ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ବା ଫୋରେନ୍ସିକ୍ ରିପୋର୍ଟ ଅନୁଯାୟୀ କାମ ହୋଇଥାନ୍ତା, ଆଜି ହୁଏତ ଏ ଦିଗରେ ଆମେ ଆଲୋଚନା କରୁନଥାନ୍ତେ। ନିଶ୍ଚିତ
ଯିଏ ଦୋଷୀ ତା ପାଖକୁ ପୋଲିସ ପହଞ୍ଚିଥାନ୍ତି। ପ୍ରଥମରୁ ପୋଲିସ କୌଣସି ପ୍ରକାର ଆଇନଗତ ଦିଗରେ ଇନଭେଷ୍ଟିଗେସନ୍ କରିନାହିଁ, ଯାହାଦ୍ୱାରା ଏ କେସ୍ ଏଇ ଠିକଣା ଆସିକି ପହଞ୍ଚିଛି। ବର୍ତ୍ତମାନ ମୁଣ୍ଡରୁ ଦୋଷ ଖସେଇବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଯେଉଁ କଳଙ୍କ ଲାଗିଛି, ସେ କଳଙ୍କକୁ ଧୋଇବା ପାଇଁ ଏ ପ୍ରକାର ଗୋଟାଏ ନୂଆ ବାହାନା ଦେଖାଉଛନ୍ତି। ଏବଂ ଏସ୍ଆଇଟି ଧୋଇବା ପାଇଁ ନୂଆ ନାଟକ ବୋଲି କୁହାଯାଏ, ନୂଆ ନାଟକ ନିଶ୍ଚିତ। ଆଇନଗତ ଦିଗରୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 70 ବର୍ଷ ପରେ ସମ୍ବିଧାନ ଏବଂ ଆମର ବିଚାର ବିଭାଗ ସବୁ ସ୍ପଷ୍ଟ କରିସାରିଲା ପରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଯେଉଁ ପ୍ରକାର ଅଛି ଶିଶୁ ସୁରକ୍ଷା ପାଇଁ ଏବଂ ତାର ଅପହରଣ ତାର ହତ୍ୟା ପାଇଁ ଯେଉଁ ନିର୍ଦ୍ଦେଶ ଅଛି ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଅଛି, ନୟାଗଡ଼ ପୋଲିସ ନୟାଗଡ଼ ପ୍ରଶାସନ, ସେ ଦିଗରେ କୌଣସି ପଦକ୍ଷେପ ନାହିଁ। ଏଇ ଯେଉଁ କୋର୍ଟ ମନିଟର ଏସ୍ଆଇଟି ଥିଲା ବୋଲି ଆପଣଙ୍କ ହୃଦୟଙ୍ଗମ ହେଉଛି? ମୁଁ ପ୍ରଥମରୁ ଆପଣଙ୍କ ଚ୍ୟାନେଲ ଧନ୍ୟବାଦ ଦେବେ, ଆପଣ ବହୁତ ପ୍ରଥମରୁ ଆଲୋଚନା କରିଛନ୍ତି, ଭାଗ ନେଇଥିଲେ ଏବଂ ଏବେ ବି କହୁଛି ଯେ ଗୋଟେ ଏସ୍ଆଇଟି ମିନ୍ସ ସେ ନିଶ୍ଚିତ ଭାବରେ ବିଚାର ବିଭାଗର ରାଜ୍ୟ ସର୍ବୋଚ୍ଚ ସଂସ୍ଥା ହେଲା ମାନ୍ୟବର ହାଇକୋର୍ଟ। ଯେ ପୋଲିସ ପକ୍ଷରୁ ମଧ୍ୟ ଅତୀତରେ ପରୀର ବାପାଙ୍କୁ ଟଙ୍କାର ଲୋଭ ଦେଖାଯାଇଛି, ତୁମେ 5 ଲକ୍ଷ ଟଙ୍କା ନେବ, ତୁମ ପରୀର ଆମେ ପ୍ରତିମୂର୍ତ୍ତି ତିଆରି କରିଦେବୁ, 15 ଜାନୁଆରୀ 26 ଫୁଲମାଳ ପଡ଼ିବ, ପିଲାଙ୍କ ଭିତରେ ପ୍ରତିଯୋଗିତା ହେବ, ମାନେ ପରୀକୁ ଆମେ ଅମର କରିକି ରଖିଦେବୁ। ଏ ଲୋଭ ଦେଖାଇଛନ୍ତି, ଏ ଲୋଭ କାହିଁ ଦେଖାଇଛନ୍ତି, ଦେଖାଇଥିଲେ ତାକୁ ଯେମିତି ଲୋଭ ଦେଖାଇଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନିଜେ ଏଇ ପିଲାଟିକି ଯେଉଁ ପିଲାଟିକି ଅଭିଯୁକ୍ତ ଆଜି ମାନେ ଇନଡାଇରେକ୍ଟଲି କରାଯାଉଛି, ଆମେ ତ ମାନେ ଜାଣିନେ ସ୍ପଷ୍ଟ ଭାବରେ ତାଙ୍କୁ କରିଛନ୍ତି ନା ନାହିଁ, କିନ୍ତୁ ଗଣମାଧ୍ୟମରେ ଯାହା ଆସୁଛି ଅନୁମାନ ଯାହା କରାଯାଉଛି ଏବଂ ସେ ବର୍ତ୍ତମାନ ଯାହା କହୁଥିଲେ ସେଥିରୁ ଜଣାପଡ଼ୁଛି ଯେ ଅରୁଣ ବୋଥ୍ରା ଜୀ ନିଜେ ତାଙ୍କୁ ଟଙ୍କାର ଲୋଭ ଦେଖାଇଛନ୍ତି, ତୁ 5 ଲକ୍ଷ ମିଳିବ ବୋଲି କହୁଛୁ, 5 ଲକ୍ଷ ମିଳିବ, ଏମିତିକି ତାଙ୍କ ବୟସ ଗୋଟେ ବର୍ଷ କମେଇ ଦେବେ ବୋଲି କହୁଛୁ, ନାବାଳକ ସଜେଇ ଦେବେ, ଇଏ କରିବେ, ଯାହାଫଳରେ ମାନେ ଆପଣଙ୍କର ସେ ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ଅଛି ଜୁବେନାଇଲ୍ ଜଷ୍ଟିସ୍ ବୋର୍ଡ ସିଏ ତାର ବିଚାର କରିବ, ଯାହାଫଳରେ ଦଣ୍ଡ କମ୍ ହେବ, ତାକୁ ଲୋଭ ଦେଖାଉଛନ୍ତି, ତାର ଭବିଷ୍ୟତ ନଷ୍ଟ ହେଇଯିବନି ସେ ପିଲାର। ଆପଣ ଜଣକୁ ରକ୍ଷା କରିବେ ବୋଲି, ଗୋଟେ ଆସନକୁ ରକ୍ଷା କରିବେ ବୋଲି, କିଛି ହତ୍ୟାକାରୀକୁ ରକ୍ଷା କରିବେ ବୋଲି ଗୋଟେ ନିର୍ଦ୍ଦୋଷକୁ ଦୋଷୀ ସଜାଇ ଦେବେ, ତାର ଭବିଷ୍ୟତକୁ ନଷ୍ଟ କରିଦେବେ। ଏଇ ସିଷ୍ଟମ କ'ଣ କହୁଛି, ଜଣେ ନିର୍ଦ୍ଦୋଷ ପଛେ ଖସିଯା, ମାନେ ଦୋଷୀ ପଛେ ଦଣ୍ଡ ନ ପାଉ, କିନ୍ତୁ ଜଣେ ନିର୍ଦ୍ଦୋଷ ତାପରେ ସାର୍ ଦୁଃଖ ଦଣ୍ଡ ନ ପାଉ, ଏଠି ଅନେକ କଥା କ'ଣ ଜାଣିପାରୁ ନାହାନ୍ତି, ସରକାର ଏଭଳି କିଣି ନେଇଛନ୍ତି ଯେ ଯେଉଁ କଥା ହିଟଲରଙ୍କର ଜଣେ ମନ୍ତ୍ରୀ କହିଥିଲେ ଯେ ଗୋଟେ ମିଛ କଥାକୁ ଯଦି ଜୋର ଦେଇ ବାରମ୍ବାର କୁହାଯାଏ ତାହା ଏକ ସାମୟିକ ସତ୍ୟରେ ପରିଣତ ହୁଏ। ସମ୍ପୂର୍ଣ୍ଣ ଭାବେ ରିପୋର୍ଟ କ'ଣ ଆସି ନ ଆସି ସେଟା ତ ହାଇକୋର୍ଟରେ ଅଛି, ଯେପରିକି କୁନ୍ଦିନୀ ପୀଡ଼ିତାକୁ ନ୍ୟାୟ ଦେଇପାରିଲି ନାହିଁ, ଶେଷରେ ରିପୋର୍ଟ ଆସିଥିଲା ତାକୁ ରେପ୍ କରାଯାଇ ନାହିଁ, ସେ ପିଲା କହୁଥିଲା ଯେ ମୋତେ 4 ଜଣ ଯବାନ ରେପ୍ କରିଛନ୍ତି ଏବଂ ଜଣଙ୍କ ଜାଗାରେ ଗୋଟେ କଳା ସ୍ପଟ୍ ଅଛି, ତାକୁ ବି ଚାପି ଚାପି ନବୀନ ପଟ୍ଟନାୟକ ସିଏ ମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ତାଙ୍କର ବାହୁବଳ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଲୋକ, ତେଣୁ ଯେମିତି କୁନ୍ଦିନୀ ପୀଡ଼ିତାକୁ ନ୍ୟାୟ ପାଇଲା ନାହିଁ, ଶେଷରେ ରିପୋର୍ଟ ଆସିଥିଲା ତାକୁ ରେପ୍ କରାଯାଇ ନାହିଁ, ଏଇଟା କପୋଳ କଳ୍ପିତ, ସେଇଟା ଗୋଟେ କଳ୍ପନା କରିକି ୟାକୁ ଘଣ୍ଟ ଘୋଡ଼ାଇବା ପାଇଁ ଅରୁଣ ସାହୁ ଏବଂ ସେଇ ବାବୁଲି ନାୟକ ତଥା ତାଙ୍କ ସରକାରର ମାନେ ନିନ୍ଦା ସାରା ଭାରତ ଜାଣିସାରିଲାଣି, ତାଙ୍କୁ ପ୍ରକୃତରେ ଚାପିକି ରଖୁଛନ୍ତି, ନିର୍ଦ୍ଦୋଷୀକି ଦଣ୍ଡ ଦେଉଛନ୍ତି ଏବଂ ଦୋଷୀକି ଖସଉଛନ୍ତି। ତ ତଦନ୍ତର ସ୍ୱଚ୍ଛତାକୁ ନେଇ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଅଛି, ଭାବେ ସ୍ୱଚ୍ଛତା ନାହିଁ, ଏହା ସମ୍ପୂର୍ଣ୍ଣ କପୋଳ କଳ୍ପଳ କଳ୍ପିତ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଯିଏ ମର୍ଡରର ଯିଏ ରେପ୍ କରିଛି, ଯିଏ ଅଙ୍ଗ ତସ୍କରୀର କଥା ଯୋଉ ଅଙ୍ଗ ତସ୍କରୀ କରିଛି, ବା ନୟାଗଡ଼ରେ କେବଳ ପରୀ ନୁହେଁ, ଆସୁ ପରୀ ପରୀ ଭଳି ଏମିତି ଅନେକ ପିଲାଙ୍କ ଅଛନ୍ତି, ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରାଯାଉଛି, ରେପ୍ ହେଉଛି, ମର୍ଡର ହେଉଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ଘୋଡ଼େଇ ଘୋଡ଼େଇ ଆସିଛି, ଅଙ୍ଗ ତସ୍କରୀ ହେଉଛି, ଅଙ୍ଗ ତସ୍କରୀ ହେଉଛି, ଏଠି ଗୋଟେ ରାକେଟ୍ ଅଛି, ସେ ଏ ରାକେଟ୍ କୋଚ ପର୍ଯ୍ୟନ୍ତ ଲମ୍ବିଛି ତା ବି ଆମେ ବି କହିପାରିବୁ ନାହିଁ। ପରି ନ୍ୟାୟ ପାଇବ କେମିତି, ତାର କେମିତି ନ୍ୟାୟ ମିଳିବ, ସିବିଆଇ ତଦନ୍ତ ହେଲେ ପରି ନ୍ୟାୟ ପାଇବ। ନୟାଗଡ଼ ଜିଲ୍ଲା ସାରା ଆଜି ପ୍ରଶ୍ନ ପଚାରୁଛି, କାର ଗୋଟେ ଏକୋଇଶିଆ ହେଲା, କାର ବାହାଘର ହେଲା, ଭୋଜି ବ୍ରତରେ ସେ ଆଟେଣ୍ଡ କରୁଛନ୍ତି, କିନ୍ତୁ ଯଦୁପୁରକୁ ଆଜି ପର୍ଯ୍ୟନ୍ତ
ସେ କାହିଁକି ଆସିଲେ ନାହିଁ, କାହିଁକି ଏହାର ତଦନ୍ତ କଲେ ନାହିଁ? ଯଦି ସେ ଶ୍ରେଷ୍ଠ ବିଧାୟକ, ଶ୍ରେଷ୍ଠ ମନ୍ତ୍ରୀ ନୟାଗଡ଼ ବାଘୁଆ ନୟାଗଡ଼ ବାପା ମାଆଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଦୁଆରକୁ ଆସିକି ଯେ ସେ କଥାର ତଦନ୍ତ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କଲେ ନାହିଁ? ନୟାଗଡ଼ବାସୀ ଆଜି ସେ ପ୍ରଶ୍ନ ପଚାରୁଛି ବିଧାୟକ ହିସାବରେ, ବିଧାୟକ ମନ୍ତ୍ରୀ ହିସାବରେ ତାଙ୍କୁ ପଚରା ଯାଉଛି, ନୟାଗଡ଼ବାସୀ ପଚାରୁଛି, ତମେ ଆସିକି କାହିଁକି ତାଙ୍କ ଦୁଆରେ ଉପସ୍ଥିତ ନହେଲ, ଗୋଟେ ସାନ୍ତ୍ୱନା ନଦେଲ ପରିର ବାପା ମାଆକୁ? ତ କ'ଣ ତାଙ୍କ ଯେତେବେଳେ ଭୂମିକା ଆସିଲା, ଯେତେବେଳେ ନିଶ୍ଚିନ୍ତ ଭାବରେ ତାକୁ ଚପେଇବା ଦେବା ପାଇଁ ରାଜନୈତିକ ପ୍ରେସର ପକେଇକି ତାଙ୍କର ଯୋଉ ଚଣ୍ଡି ଚାମଡ଼ା ଅଛନ୍ତି ସେମାନଙ୍କୁ କେମିତି ବଞ୍ଚେଇବା ପାଇଁ ସେମାନେ ଭୋଟ ବ୍ୟାଙ୍କ ବାଲା ସେମାନେ ଭୋଟ କରୁଛନ୍ତି, ସେମାନେ ପଇସା ପତ୍ର ଦେଉଛନ୍ତି, ସେଇ ଲୋକଙ୍କ ପାଖରେ ସବୁ ମାନେ ଦଙ୍ଗା ହଙ୍ଗମା କରୁଛନ୍ତି, ତେଣୁ ତାଙ୍କୁ ଘଟ ଘୋଡ଼ାଇବା ପାଇଁ ମନ୍ତ୍ରୀ ସେମାନଙ୍କୁ ରଖିଛନ୍ତି। ତେଣୁ ମୋର ବାପା ମାଆ ଯେତେବେଳେ ଅଭିଯୋଗ କଲେ ବାବୁଲି ନାୟକ କଥା, ସେତେବେଳେ ମନ୍ତ୍ରୀଙ୍କ ସମ୍ପୃକ୍ତତା ଆସିଲା, ଆପଣଙ୍କୁ ସେତେବେଳେ ଲାଗୁଛି ଯେ ଯେତେବେଳେ ତଦନ୍ତର ଗତି ସେତେବେଳେ ବାଟବଣା କରାଗଲା, ଯେତେବେଳେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଲା, ଏସ୍ଆଇଟି ଇନକ୍ୱାରି କରିବା କଥା ମନ୍ତ୍ରୀଙ୍କୁ? ଏସ୍ଆଇଟି ଆଜ୍ଞା, ଏସ୍ଆଇଟି ସମ୍ପୂର୍ଣ୍ଣ ମିଥ୍ୟା। ଆମର ନୟାଗଡ଼ ଜିଲ୍ଲାବାସୀ ସମସ୍ତେ ଚାହୁଁଛନ୍ତି ସିବିଆଇ ତଦନ୍ତ ହଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଯିଏ କରିଛି ସେ କାମ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ ସମ୍ପୂର୍ଣ୍ଣ ଭାବରେ। ସବୁ ଲୋକଙ୍କର ଏଇ ବିଷୟ, ଯେହେତୁ ଯଦି ମନ୍ତ୍ରୀ ରିଜାଇନ୍ ଦେଇଥାନ୍ତେ ତଦନ୍ତ ସେଇଦିନଠୁ, ଯେଉଁଦିନଠୁ ଏସ୍ଆଇଟି ଆସିଲା, ଯଦି ହାଇକୋର୍ଟ ମାଧ୍ୟମରେ ହେଇଥାନ୍ତା, ଏଇଟା ପ୍ରଥମ ତ ପ୍ରକାଶ ମିଶ୍ର କହିଲେ, ପ୍ରକାଶ ମିଶ୍ର କହିଲେ ଯେ ଏଇଟା ପୋଲିସର କ୍ଷମତା ନାହିଁ, ତାପରେ କାହିଁକି ତ ଶାସକ ଦଳ ତାର ପ୍ରତିଉତ୍ତର ଦେଲା ନାହିଁ, ସରକାର ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ଏଇଟା ବା କାଉଣ୍ଟର କରିନାହାନ୍ତି, ତେଣୁ ଏଇଟା ଗୋଟେ ମାନେ ସେମାନେ ଚାଲ କରିଛନ୍ତି, ପ୍ରହସନ କରିଛନ୍ତି। କୋର୍ଟ ମନିଟର ଏସ୍ଆଇଟି ନା କ୍ୟାପ୍ଟେନ ମନିଟର ବା ଗୃହମନ୍ତ୍ରୀ? କ୍ୟାପ୍ଟେନ ମନିଟର, କୋର୍ଟ ମନିଟର ହେଇଥିଲା କି ଅସୁବିଧା ହେଇନଥାନ୍ତା, ଏବଂ ନିଶ୍ଚିତ ଭାବରେ ଦୋଷୀ ଧରା ହେଇଥାନ୍ତା, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦୋଷୀ କରି ଦିଆଯିବ ସମ୍ପୂର୍ଣ୍ଣ ମାନେ ସରକାରଙ୍କର ଗୋଟେ ଉଦ୍ୟମ ଆଉ ଚେଷ୍ଟା। ଆଜ୍ଞା, ପଚାରିବାକୁ ଚାହୁଁଛି କି ୱିଦିନ୍ 10 ଡେଜ୍ ଭିତରେ ତାର ଡେଡ୍ ବଡି ମିଳିଲା, ଯୋଉ ଭାବରେ ସେ ଡେଡ୍ ବଡି ଡିସ୍ପୋଜ୍ ହେଇଥିଲା 10 ଡେଜ୍ ଭିତରେ ମିନିମମ୍ ମାଟିରେ ସେ ଡେଡ୍ ବଡି ତ ହବନି ଆଜ୍ଞା, ତା ପାଇଁ କେମିକାଲ୍ସ ଦରକାର। ତ ଆଉ ଗୋଟିଏ ସଂସ୍ଥା ସରକାରୀ କଳର ଆଉ ଗୋଟିଏ ସଂସ୍ଥା ଲ୍ୟାବ୍, ସେଠୁ ବି ଚୋରି ହେଉଛି ଆଜ୍ଞା କେମିକାଲ, କେମିତି ହେଲା ୟା ପାଇଁ ଦାୟୀ କିଏ? ଯଦି କେମିକାଲ ଚୋରି ହେଇଛି, ଏ ଛୁଆଟି ତ ଆଣିପାରିବନି ନା ଆଜ୍ଞା। ଭାଇ ଆପଣ କୋଉ ଲ୍ୟାବ୍ରେ କାମ କରନ୍ତି? ବିଲକୁଲ ବି ନାହିଁ। ଏ ଯଦି ବି କେଉଁଠୁ ବି କିଏ ଆଣୁଛି କେମିକାଲ୍ସ, ସେଇଟା ଗଭର୍ଣ୍ଣମେଣ୍ଟ ଜାଣୁଥିବ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ହୁଏ କି କେମିକାଲ ୟୁଜ୍ ହୁଏ, ତ ଏ ବି ଗୋଟେ ଡିପାର୍ଟମେଣ୍ଟ, କେମିକାଲ ଡିପାର୍ଟମେଣ୍ଟ ୟା ପାଇଁ ଅପାରଗ ନାହିଁ। ଏବେ ତ ଆମେ କହିପାରିବା ନାହିଁ ଯେ ସନ୍ଦେହ ତାଙ୍କ ଉପରେ, କିନ୍ତୁ ଯେହେତୁ ଗୋଟେ ଦୁଇ ଦିନ ହେଲା ଯୋଉ ଖବର ମିଡିଆରେ ଯେମିତି ପ୍ରସାରିତ ହଉଥିଲା, ଏଇଟା ମୋର ଗୋଟିଏ ପଏଣ୍ଟ ରହିଲା। ମୋର ଦ୍ୱିତୀୟ ପଏଣ୍ଟ ଆଜ୍ଞା ରହିଲା, ଅରୁଣ ବୋଥ୍ରା ମହାଶୟ ସମସ୍ତେ ନୋଟିସ କରିଥିବେ କି ନାହିଁ, ପ୍ରଥମ ଦୁଇ ଦିନ ଇନଭେଷ୍ଟିଗେସନ ପରେ ଗୋଟେ ବିବୃତି ଦେଲା ମିଡିଆକୁ କି ସବୁ ତଥ୍ୟ ମୁଁ ରାଜ୍ୟ ସରକାରଙ୍କ ପାଖରେ ଗୃହ ବିଭାଗ ପାଖରେ ଉପସ୍ଥାପନ କରୁଛି। ଆଜ୍ଞା, ସେଇ ରାଜ୍ୟ ସରକାର ଯେ ଅରୁଣ ବାବୁ ଛାଡ଼ନ୍ତୁ, ବାବୁଲି ନାୟକ ଭଳିଆ ଗୋଟେ ଲୋକ ପାଇଁ ବିଧାନସଭା ବୋଧ କରୁଛନ୍ତି ମାସ ମାସ ଧରି, ସେ ଭଳିଆ ଲୋକ ପାଇଁ ଘୋଡ଼ାଇବା ପାଇଁ ଯୋଉ ରାଜ୍ୟ ସରକାର, ସେ ରାଜ୍ୟ ସରକାର ପାଖରେ ଇଏ ତଥ୍ୟ ଉପସ୍ଥାପନ କରୁଥିଲେ ନେଇକି। ଆପଣମାନେ ମଧ୍ୟ ଅଡିଓ ଭିଜୁଆଲ ଗୋଟେ ଶୁଣିଥିବେ, କେତେ ନେଗୋସିଏଟ୍ କରୁଥିଲେ, କେତେ ତେଲ ମରା ପ୍ରୀତି ଅରୁଣ ବାବୁ ବୋଥ୍ରା ବାବୁ ଦେଖାଉଥିଲେ ରାଜ୍ୟ ସରକାରଙ୍କ ପ୍ରତି। ସେ ଅରୁଣ ବୋଥ୍ରା ବାବୁ ଦୁଇ ଦିନ ପରେ କହିଲେ କି ଆମେ ରାଜ୍ୟ ସରକାରକୁ କହୁଛୁ। ଆଜ୍ଞା ଭାବନ୍ତୁ, ସେ ରାଜ୍ୟ ସରକାର ଯାହାର ଗୋଟେ ବିଭାଗ ଦୁଇଟା ନ୍ୟାସନାଲ ପାର୍ଟି ମନ୍ତ୍ରୀଙ୍କ ବିରୁଦ୍ଧରେ, ବାବୁଲ ନାୟକ ବିରୁଦ୍ଧରେ ଆନ୍ଦୋଳନରତ ହେବା ସତ୍ତ୍ୱେ ଦ୍ରୁତରାଷ୍ଟ୍ର ନବୀନ ପଟ୍ଟନାୟକର କେମିତି ନିଦ ଭାଙ୍ଗୁନି? ଗୋଟେ ସାଧାରଣ ପରିଭଳିଆ ଘଟଣା ପାଇଁ, ସମ୍ବେଦନଶୀଳ ଘଟଣା ପାଇଁ ଚାପି ଦେବା ପାଇଁ, ଗୋଟେ ମନ୍ତ୍ରୀଙ୍କର ଚୌକି ବଞ୍ଚାଇବା ପାଇଁ ଏଭଳି କୁମ୍ଭକର୍ଣ୍ଣ ନିଦ୍ରା କେବଳ ମନେ ଥିବ ଆଗରୁ ସାଡୋ ଅଫ୍ କରପ୍ସନରେ ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ, ଯେହେତୁ ତାଙ୍କ ଯିଏ ସମୁଦି, ତାଙ୍କ ପୁଅ ଯେହେତୁ କାରବାର କରୁଥିଲେ ଜନବିରୋଧୀ କାମ ବୋଲି କୁହାଯାଇକି ତାଙ୍କୁ ଗିରଫ କରାଗଲା, ଏବେ ଏଇ ମନ୍ତ୍ରୀଙ୍କ ସମ୍ପୃକ୍ତି, ଇଏ କଣ ଜନବିରୋଧୀ ନୁହଁ? ଆଜ୍ଞା, ଜନବିରୋଧୀ ହଉ କି ଜନବିରୋଧୀ ହଉ, ସେ ଯୋଉ ପ୍ରଦୀପ ପାଣିଗ୍ରାହୀ କଥା କହୁଥିଲେ, ମୁଁ ଏଠି ନବୀନ ପଟ୍ଟନାୟକ ପ୍ରଶ୍ନ କରିବାକୁ ଚାହେଁ ମଞ୍ଚ ଉପରୁ, ଯେ ପ୍ରଦୀପ ପାଣିଗ୍ରାହୀ କୋଉ ଦଳର ଥିଲେ? ତେଣୁ ଯଦି ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତି କରିଛନ୍ତି, ପାଠକ ଦୁର୍ନୀତି କରିଛନ୍ତି, ତମର ଦୁଇଟା ଡିଏଫ୍ଓ ସସ୍ପେଣ୍ଡ ହେଲେଣି, ତାହେଲେ ତମର ଅନ୍ୟ ମନ୍ତ୍ରୀମାନେ ଆଉ ସେଇ ଜିଲ୍ଲାର ମନ୍ତ୍ରୀମାନେ କ'ଣ କିଛି ଜାଣୁନଥିଲେ, ସମ୍ପୃକ୍ତି ନଥିଲେ? ନବୀନ ପଟ୍ଟନାୟକ କ'ଣ ଏଥିରେ କିଛି ଜାଣୁନଥିଲେ? ଇଏ ସମସ୍ତେ ଆଜ୍ଞା ଜାଣିଶୁଣି ଗୋଟେ ରାକେଟ ଚାଲିଛି, ଇଏ ଜଙ୍ଗଲ ଖାଇବାଠୁ ଇଏ ପାଣି ଖଣି ସବୁ ଚୋରି କରୁଛନ୍ତି ଜାଣିଶୁଣି, ତେଣୁ ଏଇଥିରେ ନବୀନ ପଟ୍ଟନାୟକ ସମ୍ପୃକ୍ତ ଭାଗ ଅଛି, ଏବଂ ନବୀନ ପଟ୍ଟନାୟକ ଚିର ନିଦ୍ରା ଶୋଇକି ପାଣ୍ଡିଆନ ସାର୍ ସହିତ ଏମାନଙ୍କର ସମ୍ପୂର୍ଣ୍ଣ ଭାଗ ଅଛି, ତେଣୁ ଇଏ ପୁରା ଚାଲିଛି। ଜଗା ବଳିଆ କଥା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଦୁଇ ମୁଣ୍ଡକୁ ଗୋଟିଏ ମୁଣ୍ଡକୁ ଦୁଇ ମୁଣ୍ଡ ଅଲଗା କରାହବ,
ସରକାର ସେତିକି ବେଳେ ତାଙ୍କୁ ନେଇକି ଏମସିଆର ପକେଇକି ଯୋଡ଼ିକ ଯାକ ମୁଣ୍ଡ ଖର୍ଚ୍ଚ କଲେ କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କଲେ। ମୁଁ ଟିକେ ରାମାୟଣକୁ ଯାଉଛି, ସରକାରଙ୍କୁ ମନ ପକେଇ ଦଉଛି, ସୀତାକୁ ରାବଣ ଚୋରି କରିକି ନେଇଗଲା, କହିଦଉଛି ଆଜ୍ଞା, ସୀତାକୁ ରାବଣ ଚୋରି କରିକି ନେଇଗଲା। ସୀତା ଫେରିଲା ପରେ ସାଧାରଣ ଲୋକଙ୍କର ଯୋଡ଼େ ଦବାଦବଣୀ କଳି ଭିତରୁ ସୀତାଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡ଼ିଲା। ଏପଟେ ଜେଲରେ ମନେକର ଜଣେ ଫାଶୀ ଅର୍ଡର ହେଇଗଲା, ତାର ଶେଷ ଇଚ୍ଛା ତାକୁ ପଚରା ଯାଉଛି, ତମର ଶେଷ ଇଚ୍ଛା କ'ଣ କୁହ ବା କ'ଣ ଚାହୁଁଛ ତମେ କୁହ। ଜଣେ ନିରୀହ ବାପ ମା ଛୁଆକୁ ହରେଇକି ବସିଛନ୍ତି, ତାଙ୍କର ଶେଷ ଇଚ୍ଛା CBI ତଦନ୍ତ ହେବା ଦରକାର, ସେଇଟା କ'ଣ ସରକାର ବୁଝିପାରୁନାହାନ୍ତି? ସରକାର ସୁପାରିଶ କରିବେ। ଦ୍ୱିତୀୟରେ ଏଥିରେ କ'ଣ ସରକାରଙ୍କର କୋଟି କୋଟି ଟଙ୍କା CBI ରେ ଖର୍ଚ୍ଚ ହେଇଯାଉଛି? ନୟାଗଡ଼ବାସୀ ରାଜ୍ୟବାସୀ ଚାହୁଁଛନ୍ତି ଏ କେସ୍କୁ, ଏଥିରେ ଆମେ ସନ୍ତୁଷ୍ଟ ନୁହଁ, SIT ସନ୍ତୁଷ୍ଟ ନୁହଁ, ପୋଲିସ ପ୍ରଶାସନ ତଦନ୍ତରେ ସନ୍ତୁଷ୍ଟ ନୁହଁ, CBI ତଦନ୍ତ କରିଦିଅ, କ୍ଷୀର କ୍ଷୀର ବାଟରେ ପାଣି ପାଣି ବାଟରେ। ଯଦି ପୋଲିସ ବେଆଇନ ଭାବରେ କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ନ କରି ତୁମକୁ ଅଭିଯୁକ୍ତ କରେ, ତାହେଲେ ଭାରତର ଆଇନ ଉପରେ ତୁମେ ଭରସା ରଖ, ନିଶ୍ଚିତ ନ୍ୟାୟ ପାଇବ। ଏ ଭରସା ଜଣେ ଆଇନଜୀବୀ ହିସାବରେ ମୁଁ ରଖୁଛି ତୁମ ପାଖରେ, ଏବଂ ତୁମକୁ କହୁଛି ତୁମେ ସାହସୀ ହୁଅ, ସତ୍ୟକୁ ସାମ୍ନା କର, ମନରେ ଦମ୍ଭ ରଖ। ସୀତା କଥା କହୁଥିଲେ, ସୀତା ମା ବି ଅଗ୍ନି ପରୀକ୍ଷା ଦେଇଥିଲେ ରାମଙ୍କ କଥାରେ, ତେଣୁ ତମେ ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ରହ, ଏ ଭରସା ମୁଁ ତମକୁ ଦଉଛି। ମାନେ ହାଇକୋର୍ଟକୁ ଗଲେ 3-4 ଥର ବସେଇ, ଗାଁ ମିଟିଂ ବସେଇକି ସମାଧାନ କରେଇବେ, ଏମାନେ ଗୋଟେ ଚକ୍ରାନ୍ତ, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଟେ ସରଳ, ଏମାନେ ତାଙ୍କ ମାଇଣ୍ଡରେ ଗୋଟେ ପଶିଥିଲା, SIT ଟିମ୍ କ'ଣ ଜାଣିପାରିଲାନି ଯେ କିଏ ଅଛି ଆ ମୋବାଇଲ, ଆକୁ କ'ଣ ଟ୍ରେସ୍ କରିପାରିନଥାନ୍ତେ ତାଙ୍କ ଟିମ୍ ଦ୍ୱାରା? ସେମାନେ ଲୋକାଲା ସେମାନେ ଆସିକି ଚିହ୍ନେଇଛନ୍ତି ଏଇ ଲୋକଟା, ଏଇ ଭଳିଆ ଲୋକକୁ କରେଇଲେ ଆ ପଛରେ କିଏ ରହିବେନି। ଆକୁ ଯାହା ଯେଉଁ ରଚନା କରାହେଇଥିଲା, କାହାଣୀ ଯାହା ଇଏ ଯାହା କହିଲା, ମାନେ ସେମାନଙ୍କ ଠାରୁ ଗ୍ରହଣ କରିଛନ୍ତି, ଆ ଉପରେ ପ୍ରେସର ପକେଇକି ବର୍ତ୍ତମାନ ସମ୍ପାଦକ ତାଙ୍କ ପୋଲିସ ଆଗରେ କାହିଁ ଆସିବେ? ତାଙ୍କ ଘରୁ ନିହାତି ପକେଇ କୌଣସି କୌଣସି SIT ର ଏମାନେ ମଧ୍ୟ ମିଟିଂରେ ସବୁବେଳେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ମିଟିଂ, ଏବେ ମଧ୍ୟ ରିସେଣ୍ଟଲି ସ୍କୁଲ ଘର ଭିତରେ ତାଲା ପକେଇକି ମଧ୍ୟ ମିଟିଂ, ଇଏ ସବୁ ମର୍ଡର କେସ୍ରେ ମିଟିଂ କରିବାର ଯଥାର୍ଥ କ'ଣ? ଗାଁ ଭିତରେ ମିଟିଂ, ହଁ ଗାଁ ଭିତରେ ମିଟିଂ। ତାଙ୍କେ ନିଜେ ଡାକିଲେ, ଆଚ୍ଛା 10 ତାରିଖରୁ ଯୋଉ ଆସିଲେ ତାଙ୍କେ ନିଜେ ଡାକିଲେ, ସଭାପତି କି ଆଉ ସେକ୍ରେଟାରୀ ଡାକ, ପାସୱାର୍ଡ ଖୋଲୁନି। ସଭାପତି ସମ୍ପାଦକ SIT ସହିତ ଆସିଥିଲେ ଆପଣଙ୍କ ଘରକୁ? ହଁ ସାର। ଆସି କ'ଣ କହିଲେ? ତାଙ୍କେ ନାଇଁ, ତାଙ୍କେ ଡାକିକି ଆଣିଲେ, SIT ମୁଖ୍ୟ ଅରୁଣ ପତ୍ର ଡାକିକି ଆଣିଲେ। ଅରୁଣ ପତ୍ର ବି ଥିଲେ? ହଁ ହଁ ସାର। ହଁ ଅରୁଣ ପତ୍ର ଥିଲେ? ହଁ। କ'ଣ କହିଲେ ସେତେବେଳେ? ନାଇଁ, ତାଙ୍କେ ହଠାତ୍ ଆସିଲେ, ତାପରେ କହିଲେ ସଭାପତି ସେକ୍ରେଟାରୀ ଡାକ, କ'ଣ କାମ ଅଛି? ତାର କହିଲେ ଝିଅକୁ ପାସୱାର୍ଡ ଦିଦିକୁ ପଚାରିଲେ, କହିଲେ ପାସୱାର୍ଡଟା କ'ଣ କିଏ ପକେଇଯିବ? ତାର ଦିଦି କହିଲା ନାଇଁ ମୁଁ ଜାଣିନି। ତାର ମୋତେ ପଚାରିଲେ, କହିଲେ ମୁଁ ବି ଜାଣିନି କହିଲି। ତାପରେ ତାଙ୍କେ କହିଲେ ଦେଖନ୍ତୁ ଏଇ ପାସୱାର୍ଡଟା ଖୋଲୁନି, ତାଙ୍କେ ଜାଣିନାହାନ୍ତି କହୁଛନ୍ତି। ତାନେ ତାଙ୍କେ ଜାଣିଛନ୍ତି, କିନ୍ତୁ ସାର୍ 2 ତାରିଖରୁ ନେଇକି 10 ତାରିଖ ହଠାତ୍ ଆସି ପଚାରୁଛନ୍ତି, ତାର ପଳେଇଲେ ଏମିତି। ଗାଁର ସଭାପତି ସମ୍ପାଦକ SIT ସହିତ ଥିଲେ? ହଁ ସାର୍। ପୋଲିସ ପାଖରେ ଥିଲା? ହଁ। ତାପରେ ସେ 10 ତାରିଖରେ ଯେତେବେଳେ ଆସିଲେ ମୋବାଇଲ ତମ ପାଖ ସେ ସାଙ୍ଗରେ ନେଇକି ଆସିଲେ, ଏବଂ ସେ କହିଲେ ୟାର ପାସୱାର୍ଡଟି ଖୋଲ ବୋଲିକିରି। ତୁମେ ପାସୱାର୍ଡ ବିଷୟରେ କିଛି ଜାଣିନାହ? ତୁମ ଭଉଣୀଙ୍କର ଦିଦିଙ୍କର ମୋବାଇଲ, ଦିଦି ବି କେବେ ପାସୱାର୍ଡ ଦେଇନାହାନ୍ତି, ୟା ତୁମର ବୟାନ। ତେଣୁ ଏ କଥାରେ ଗୋଟେ ସବୁ ସାଧାରଣ, ଆଜି ମୋ ମୋବାଇଲରେ ମଧ୍ୟ ମୁଁ ସିଲ୍ କରିବା ପାଇଁ ପାସୱାର୍ଡ ମୁଁ ହୁଏତ କରିନାହିଁ, କିନ୍ତୁ ତାକୁ ଅନ୍ୟ ଜଣେ ଯଦି କେହି କରିବ ତାହେଲେ ପାସୱାର୍ଡ କରିଦେଇପାରିବ, ସାଙ୍ଗେ ସାଙ୍ଗେ ମୋର ମୋବାଇଲକୁ ସେଭ୍ କରିବା ପାଇଁ, ସେ ମୋ ପୁଅ ହଉ ମୋ ଝିଅ ହଉ, ଆରେ ମୋବାଇଲ କାହିଁ ସେଭ୍ କରିନୁ, ସେ ପାସୱାର୍ଡ ଦେଇଦେଇପାରେ। ତେଣୁ ଆମେ ସନ୍ଦେହ କରିବା 2 ତାରିଖରେ ନେଇଥିବା ମୋବାଇଲକୁ ପୋଲିସ ଯେତେବେଳେ ସାଙ୍ଗରେ ଧରିକିରି ଆସିଲା, ସେତେବେଳେ ସେ ପାସୱାର୍ଡ କଥା କାହିଁକି କହିଲା? ସେ ନିଜେ କରିନାହିଁ ତ, ଏବଂ ସେ ଭିତରେ ସେ କିଛି ତଥ୍ୟ ଆଉ ରଖିନାହିଁ ତ। ଆପଣ କହିବେ, ପ୍ରଥମ ପୋଲିସର ଯେଉଁ ତଦନ୍ତ ଭାର ରହିଥିଲା ତାହାକୁ ପ୍ରତ୍ୟାଖ୍ୟାନ କରୁଛୁ, SIT ଦ୍ୱାରା ଯେଉଁ ତଦନ୍ତ ହେଉଛି ତାହାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛୁ, ଏବଂ ଯଦୁପୁର ଗ୍ରାମରେ ଗୋଟେ କଙ୍ଗାରୁ କୋର୍ଟ ବସି ଏ ବାବୁଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରୁଥିଲେ, ଯେଉଁଟାକି ତାଙ୍କ ପାଖରେ ସଭାପତି ଆଉ ସମ୍ପାଦକ ଆସିଥିଲେ SIT ର ବୋଥା ସାହେବଙ୍କ ସାଙ୍ଗରେ, ଏଇ ଜନମଞ୍ଚ ମାଧ୍ୟମରେ ସେ କ୍ଲିୟର କରନ୍ତୁ ତାହା ସତ୍ୟ ନା ମିଥ୍ୟା। ତାମାନେ ମୂଳରୁ ନିରପେକ୍ଷ କଙ୍ଗାରୁ କୋର୍ଟରେ ଶରଦ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ ହୋଇଛି ନିଶ୍ଚୟ, ଏଥିରେ କୌଣସି
ଆମର ସରକାରୀ କଳର ଏବଂ ଅଫିସର ଏବଂ ଯିଏ ମନ୍ତ୍ରୀ ମଧ୍ୟ ହାତ ଥିବାର ସନ୍ଦେହ ଘର ଭିତରକୁ ଆସୁଛନ୍ତି, ତ କଙ୍ଗାରୁ କୋର୍ଟର ଯୋଉ ନ୍ୟାୟ ତା ମାଧ୍ୟମରେ ତାଙ୍କୁ ପ୍ରେସର ମଧ୍ୟ କରାଯାଇଛି, ଆପଣ ସେୟା କହିବା ପାଇଁ ଚାହିଁବେ ନା? ଆପଣଙ୍କର କୁହନ୍ତୁ, ଠିଆ କୁହନ୍ତୁ। ନ୍ୟାୟ ପାଇଁ ମହାପଞ୍ଚାୟତ ହେଉଛି, ପ୍ରକୃତରେ କ'ଣ ନ୍ୟାୟ ପରି ପାଇବ? ଆପଣମାନଙ୍କ ବିଶ୍ୱାସ ରହୁଛି ଏଠି ଯେଉଁ ପର୍ଯ୍ୟନ୍ତ ଅରୁଣ ସାହୁ ଆପଣଙ୍କର ଏସ୍ପି ରିଜାଇନ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ନ୍ୟାୟ ପାଇପାରିବ ନାହିଁ, ତେଣୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ନ୍ୟାୟ ପରିର ବାପା ମା ନ୍ୟାୟ ପାଆନ୍ତୁ ଏବଂ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲେଖାଯାଉ। ଆପଣ ପାଖରେ ଯେ ବସ୍ତ୍ର ସେ କହୁଛନ୍ତି କଙ୍ଗାରୁ କୋର୍ଟରେ ଯାହା ନିଷ୍ପତ୍ତି ହେଇଥିଲା, ଗାଁର ଯେ ସଭାପତି ସମ୍ପାଦକ ସେମାନେ ଯାହା ଚାହୁଁଥିଲେ ତାହା ଏସ୍ଆଇଟି ମଧ୍ୟ ସେୟା ଚାହୁଁଛି। ନବୀନ ବାବୁ ଦିନବେଳେ ଅଲଣ୍ଠନ ଦେଖାଉଛନ୍ତି, ତେଣୁ ସେ ଏଇ କଙ୍ଗାରୁ କୋର୍ଟ ମାଧ୍ୟମରେ ତାକୁ ପ୍ରତିପାଦ କରୁଛନ୍ତି ଏବଂ ସାଂଘାତିକ ଅଭିଯୋଗ ଅରୁଣ ସାହୁଙ୍କୁ ଅରୁଣ ସାହୁ ଶୁଣୁଛନ୍ତି କଙ୍ଗାରୁ କୋର୍ଟର ଯାହା ନିଷ୍ପତ୍ତି ଏସ୍ଆଇଟିରେ ମଧ୍ୟ ସେୟା ନିଷ୍ପତ୍ତି, କଙ୍ଗାରୁ କୋର୍ଟରେ ବସିକି ନିଷ୍ପତ୍ତି ହେଇଛି ଆଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। କଙ୍ଗାରୁ କୋର୍ଟ ତ ନିଶ୍ଚିତ ବେଆଇନ, ଏହା ପୋଲିସ ଜାଣିଥାଏ, ଏସ୍ପି ଜାଣିକି ଏବଂ କନ୍ସର୍ନ ପୋଲିସ ଷ୍ଟେସନର ଅଫିସର ଯଦି ଜାଣିକି ପ୍ରଶୟ ଦେଇଛନ୍ତି ତାହେଲେ ପୋଲିସ ଗୋଟିଏ ଆଇନ ଭଙ୍ଗ କରିଛି, ସେଥିପାଇଁ ଦଣ୍ଡବିଧାନ ପୋଲିସ ପାଇଁ ହେବ। ଆଜ୍ଞା, ଏହାର ସମ୍ପୂର୍ଣ୍ଣ ତଦନ୍ତ ଯଦି ଏସ୍ଆଇଟି ହାଇକୋର୍ଟର ତତ୍ତ୍ୱାବଧାନରେ ହେଉନାହିଁ, ମୁଁ ବାରମ୍ବାର କହୁଛି, ତାହେଲେ ସିବିଆଇ କରୁ। ଏବଂ ଅନ୍ୟ ଯେତିକ ଆଲୋଚନା ଆସିଲାଣି, ଆମେ ଯେହେତୁ ସଭ୍ୟ ସମାଜର ଜଣେ ଜଣେ ସଦସ୍ୟ, ଆମକୁ ଲଜ୍ଜା ଲାଗିଲାଣି ଯେ ଆମ ରାଜ୍ୟରେ ଆମ ଅଞ୍ଚଳରେ ଏଇ ପ୍ରକାର ବେନିୟମ କାମ ଘଟି ଚାଲିଛି ଏବଂ ଯଦି କଙ୍ଗାରୁ ଅଦାଲତ ନ୍ୟାୟରେ ଗାଁରେ ଯୋଉ ବସୁଛି ତାକୁ ବେଆଇନ ଘୋଷଣା କରା। କଙ୍ଗାରୁ କୋର୍ଟ ବିଷୟରେ ଅଶୋକ ବାବୁଙ୍କୁ ନେବାକୁ ଚାହୁଁଛି, ଆପଣ ତ ଜାଣିଥିବେ ଗାଁରେ ବସୁଛି ଯେଉଁ କୋର୍ଟ, ପ୍ରଥମରୁ ଆପଣ କହୁଥିଲେ କଙ୍ଗାରୁ କୋର୍ଟ ବସୁଛି, ଏବେ ଯେ ପଛରେ ସଚେତନ ନାଗରିକ ଅଛନ୍ତି ନୟାଗଡ଼ର, ସେ କହୁଛନ୍ତି ଯେ କଙ୍ଗାରୁ କୋର୍ଟର ଯାହା ନିଷ୍ପତ୍ତି ଏବେ ଏସ୍ଆଇଟିର ସେହି ନିଷ୍ପତ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ମୂଳରୁ ନିଷ୍ପତ୍ତି ହୋଇଥିଲା ଯେ କାହାକୁ ନିର୍ଦ୍ଦୋଷ ଲୋକକୁ ଦୋଷୀ ବନେଇବା ପାଇଁ ଏକ ପ୍ଲଟ୍ ରଚନା କରାଯାଇଥିଲା, ଆପଣ ଏଥିରେ ଏକମତ? ସେୟା ହେଇଛି। ଆଜ୍ଞା, ସେୟା ହେଇଛି। ଏସବୁ ବାବୁଲି ନାୟକ, ତା ଘରେ ଜୟ ପରିଡ଼ା, ବୈକୁଣ୍ଠ ରାଉତ, ଏମାନେ ତାର ଗୋଲାମୀ, ଏମାନଙ୍କୁ ବସେଇକି ସେ ଗୋଟେ ଚକ୍ରାନ୍ତ କରି ତାଙ୍କୁ ଫସଉଛନ୍ତି। ଯେ ପ୍ରକୃତରେ ପରି ନ୍ୟାୟ ପାଇବା ପାଇଁ ଯେଉଁ ଆପଣଙ୍କର ଲଢ଼େଇ, ଏ ଲଢ଼େଇ ନିର୍ଣ୍ଣାୟକ ମୋଡ଼ ନେବା ପାଇଁ କି ନୟାଗଡ଼ର ସଚେତନ ନାଗରିକ ସମସ୍ତେ ଆପଣଙ୍କ ସହ ଅଛନ୍ତି, ପରି ନ୍ୟାୟ ପାଇବା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ପ୍ରକ୍ରିୟା ଭିତରେ ଏସ୍ପିଙ୍କ ଭୂମିକା ସନ୍ଦେହ ଘରରେ, ମନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘରରେ, ଯେତେବେଳେ ପାୱାରଫୁଲ୍ ମିନିଷ୍ଟର ସେ ଗାଦିରେ ରହିବେ, ପରି ନ୍ୟାୟ ପାଇବ ତ? ନା ନା ନା, ମୁଁ ସବୁ ମୁଁ ସେଇଥିପାଇଁ କହୁଛି କି ମନ୍ତ୍ରୀ ପ୍ରଥମରୁ ଚାପ ପକାଉଛନ୍ତି, ମନ୍ତ୍ରୀଙ୍କୁ ଆମେ ବାରମ୍ବାର ଫୋନ୍ କଲା ପରେ ବି ସେ ଫୋନ୍ ଉଠାଉନାହାନ୍ତି, ଗୋଟେ ଥର ଫୋନ୍ ଉଠାଇଦେଲେ, କହିଲେ କି ମୋତେ କରୋନା ହେଇଛି, ମୁଁ ନଅଥର ଏସ୍ପିଙ୍କୁ ଫୋନ୍ କଲିଣି, ମୁଁ ଆଉ କ'ଣ କରିବି ଏମିତି କହିଲେ, ତାପରେ ସେ ଭାବିଲେ କି ଆମେ ଫୋନ୍ ରଖିଦେଇଛୁ, କିନ୍ତୁ ଆମେ ଫୋନ୍ ରଖିନଥିଲୁ, ଧରିକି ରଖିଥିଲୁ, ସେ କାହାକୁ କିଏ ଗୋଟେ କହିଲା କି ତାଙ୍କ କଥା ବୁଝନ୍ତି ନା, ତାଙ୍କ କଥା କ'ଣ ବୁଝିବି, ତାଙ୍କ ଘର ପରା ମାରିଦେଇଛନ୍ତି, ଆଉ କ'ଣ ବୁଝିବି ତାଙ୍କ କଥା, କିଛି କଥା ଆପଣ ଶୁଣିଛନ୍ତି? ଆଜ୍ଞା ଆଜ୍ଞା, ସେ କହିଲେ କେବେକାର କଥା, ଅକ୍ଟୋବର ପୂର୍ବରୁ ଯେବେଳେ ଆପଣଙ୍କୁ ଆକ୍ରମଣ ହେଇଥିଲା ତା ପୂର୍ବରୁ ମାସେ ମାସେ ଆମେ ଜୁଲାଇ ମାସ କଥା, ଏଇଟା ହେଉଛି ସେପ୍ଟେମ୍ବର ମାସ କଥା। ଆଜ୍ଞା, ଜୁଲାଇ, ହଁ ଜୁଲାଇ ପରେ, ଜୁଲାଇ ପରେ ହିଁ ଏଇ କାମ କଥା। ଯେତେବେଳେ ଆପଣଙ୍କ ଘର ଉପରେ ଆକ୍ରମଣ ହେଲା, ଆପଣ ଘର ଛାଡ଼ିକି ଯାଇକି ମାମୁ ଘରେ ରହିଲେ, ପରିର ମାମୁ ଘରେ ରହିଲେ, ତା ପୂର୍ବରୁ ଆଜ୍ଞା, ତାର ବହୁତ ପୂର୍ବରୁ, ତାପରେ ଜୟପଡ଼ା ବି ସେତେବେଳେ କହିଥିଲା ଯେ ଗାଁର ସଭାପତି, ସିଏ ପ୍ରଥମରେ କହିଥିଲା କାହିଁକି ଲଢ଼ୁଛୁ, କ'ଣ ପାଇଁ, ଯାହା ତ ହେଲାଣି ହେଲାଣି, ଯାହା ଗଲାଣି ଗଲାଣି, ଆଉ ଚୁପ୍ ହେଇକି ରହିଯା, କେସ୍ ଉଠିଆନି, କ'ଣ ପାଇଁ ଲଗୁଛୁ, କ'ଣ ହବ, ପ୍ରଥମରୁ ଆଜ୍ଞା, ଜୟପଡ଼ା ପ୍ରଥମରୁ କିଏ ତାଙ୍କ ବଡ଼ ଭାଇ, ସେତେବେଳେ ପ୍ଲାନିଂ ଥିଲା ମୋହରା, ତ ମୋହରା ଖୋଜୁଥିଲା କଙ୍ଗାରୁ କୋର୍ଟ, ସେଇ ମୋହରାରେ ବର୍ତ୍ତମାନ ପଡ଼ିଛନ୍ତି ସରୋଜ ବାବୁ, ସୌମ୍ୟ ବାବୁ ତାଙ୍କର ବଡ଼ ଭାଇଙ୍କି ଏବଂ ବଡ଼ ଯାଆଙ୍କୁ ଏଇ ଦି ଜଣକୁ ପୋଲିସ ଚାରିଦିନ ଯେତେବେଳେ ରଖିଲା ଡେ ୱାନ୍ରୁ, ଯେହେତୁ ଆମେ ସଚେତନ ସାଧାରଣ ଲୋକ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଆସିକି ବି କୋର୍ଟରେ ଅନୁରୋଧ କରିଛନ୍ତି ଆପଣ ହସ୍ତକ୍ଷେପ କରନ୍ତୁ, ଅମିୟ ବାବୁ ଆପଣ ହସ୍ତକ୍ଷେପ କରନ୍ତୁ, ମୁଁ ସେଠି ସ୍ପଷ୍ଟ ଉତ୍ତର ଦେଇଥିଲି ଯେ ଯଦି ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଯଦି ପୋଲିସ ଇନ୍ଭେଷ୍ଟିଗେସନରେ ତାଙ୍କୁ ତଦନ୍ତ କରିବାକୁ ନେଉଛି, ଆମେ ସେଥିରେ ହସ୍ତକ୍ଷେପ କରିବା ନାହିଁ, ଯଦି ନିରପେକ୍ଷ ଭାବରେ ପୋଲିସ ତଦନ୍ତ କରୁଥିବ ଆମେ ହସ୍ତକ୍ଷେପ କରିବା ଉଚିତ ବି ହେବନି, ଆଇନତଃ ଭୁଲ। ଦ୍ୱିତୀୟ ଦିନ ସେହି କଥା, ତୃତୀୟ ଦିନ ସେହି କଥା, ତୃତୀୟ ଦିନ ପରି ଆଙ୍କ ବଡ଼ ଭାଇଙ୍କର ଶ୍ୱଶୁର ଏବଂ ତାଙ୍କ ଆଉ ଜଣେ ଶାଳୀ ପୁତୁର ଆସିକି ଭୋ ଭୋ ହେଇକି କାନ୍ଦିଲେ, କାନ୍ଦି ସାରିଲା ମାନେ ତିନି ଚାରି ଘଣ୍ଟା ପଡ଼ି ବସିଲେ, ଅମିୟ ବାବୁ ହସ୍ତକ୍ଷେପ କରନ୍ତୁ, ମୁଁ ଜଣେ ଦୈନିକ ଖବରକାଗଜର
ସାମ୍ବାଦିକଙ୍କୁ ଫୋନ୍ କଲି, ମୁଁ ପ୍ରତିବାଦ ଜଣାଉଛି ଆପଣଙ୍କୁ, ଆପଣ ଛାପନ୍ତୁ। ଜଣେ ନିରୀହ ଲୋକ ଦୁଇ ଜଣଙ୍କୁ 4 ଦିନ ହେଲା ଡିଟେନ୍ କଲେଣି ଏବଂ ଅନ୍ୟ ଖବରକାଗଜକୁ ମୋ ତରଫରୁ ମୁଁ ପ୍ରତିବାଦ। ସିଏ କହିଲେ ଅମେବାବୁ ଗାଁର ଏଇଠି ଯାହା ଯେତେ ଲୋକ କହିଲେଣି, ତାପରେ ପରେ କହିଲା ଯେ ମୁଁ ରଖି ନାହିଁ। ଅମେବାବୁ କାହିଁକି ହସ୍ତକ୍ଷେପ କରୁଛନ୍ତି, କାହିଁକି ଆପଣ ଫୋନ୍ କଲେ ଏବଂ ଆମେ କୌଣସି ଲୋକକୁ ରଖିନା ନା ଏହା ସତ୍ୟ? ତାହେଲେ ଆମେ ସାଙ୍ଗେ ସାଙ୍ଗେ ଠିକ୍ ଅଧଘଣ୍ଟା ପରେ ପରୀର ବଡ଼ ବାପା ବଡ଼ ମାଆକୁ ଏଇ ନୟାଗଡ଼ ସଦର ପୋଲିସ ଛାଡ଼ିଦେଲା। ଏତେ ଟର୍ଚର୍ କରିଥିଲା ଯେ ସେମାନେ ବାଇଟ୍ ଦେବା ପାଇଁ ପୋଲିସ ସାମ୍ବାଦିକ ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ସମ୍ମୁଖରେ ଜଣାଇବାକୁ ଆସିଲେ ନାହିଁ। ଏହା ଏକ ଇନ୍ସିଡେଣ୍ଟ ହିସାବରେ ମୁଁ ସେତେବେଳେ ଗ୍ରହଣ କରିଥିଲି ଏବଂ ସନ୍ଦେହ ବି ସେତେବେଳେ ଥିଲା। ଏହା ନିଶ୍ଚିତ ସତ୍ୟ ଏବଂ ପରୀର ବଡ଼ ମା ବଡ଼ ବାପା ଯେଉଁମାନେ ଅଛନ୍ତି ଆସିଲେ ନିଶ୍ଚିତ କ୍ୟାମେରା ଆଗରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଯୋଉ ସନ୍ଦେହ ଯେ ପ୍ରଥମରୁ ପୋଲିସ ଚାହୁଁଥିଲା ପରୀର ବଡ଼ ବାପା ବଡ଼ ମାଆକୁ ହତ୍ୟାକାରୀ ସଜାଇବ। ଏବେ ଏସ୍ଆଇଟି ମାଧ୍ୟମରେ ଯୋଉ ବ୍ୟୁହ ରଚନା କରାଯାଇଥିଲା, ଗାଁର ଯାହା ମୁଖିଆ ବୋଲି କହୁଛନ୍ତି ସଭାପତି ଯିଏ ଯୋଉ ବ୍ୟୁହ ରଚନା କରିଥିଲେ କଙ୍ଗାରୁ କୋର୍ଟ, ସେଇ କଙ୍ଗାରୁ କୋର୍ଟର ଅଂଶ ସ୍ୱରୂପ ଏବେ ଆଙ୍କୁ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରାଯିବ। ଶେଷରେ ପହଞ୍ଚିବାନି, ଏସ୍ଆଇଟିର କ'ଣ ରିପୋର୍ଟ ହାଇକୋର୍ଟରେ ଦେଇଛି ସେଇ ରିପୋର୍ଟଟାକୁ ଆମେ କଲ୍ପନା ଲଣ୍ଡର କରୁନେ। କିନ୍ତୁ କିନ୍ତୁ ଯାହା ଲୋକ କହୁଛନ୍ତି କଙ୍ଗାରୁ କୋର୍ଟର ଯାହା ନ୍ୟାୟ ଥିଲା ସେଇ ନ୍ୟାୟ ହେଉଛି ଏସ୍ଆଇଟିର, ଏକଥା ଆପଣଙ୍କ ଆଗରେ ଲୋକ କହୁଛନ୍ତି ଅମେବାବୁ ଯଦି ଏ ସତ ହେଇଥାଏ ସାଙ୍ଘାତିକ ଇଏ ବି ସାଙ୍ଘାତିକ ଯାହା ଲୋକ ଅଭିଯୋଗ କରୁଛନ୍ତି କଙ୍ଗାରୁ କୋର୍ଟର ଯାହା ଥିଲା ନ୍ୟାୟ ଯାହା ଥିଲା ଏସ୍ଆଇଟି ଯଦି କନ୍କ୍ଲୁଜନ ସେୟା କରୁଛି ତାହେଲେ ଏ କେତେ ସାଙ୍ଘାତିକ? ସମ୍ପୂର୍ଣ୍ଣ ଭାବରେ ସାଙ୍ଘାତିକ, କାହିଁକି ନା ଏସ୍ଆଇଟି ଟିମ୍ ଯେତେବେଳେ ଯାଏ ତ ମୁଁ ଯେତିକି ଅନୁମାନ କରିଛି ସେ ଜଣେ ଦୁଇ ଜଣ ଲୋକଙ୍କୁ ତାଙ୍କର ସଭାପତି ହଉ ଯେ ଜୟକୃଷ୍ଣ ପଡ଼ା ଆଉ ବୈକୁଣ୍ଠ ରାଉତ ଏଇ ଦୁଇ ଜଣକୁ ପଚାରେ, କିନ୍ତୁ ସେମାନେ ପ୍ରଥମ ଦିନରୁ ଏଇ କେସ୍ଟାକୁ ଘୋଡ଼େଇ ଦେବା ପାଇଁ ଲାଗିଛନ୍ତି ଯଦୁପୁରର। ସେମାନଙ୍କ ଯୋଗୁଁ ହିଁ ଆଜି ପୋଲିସ ସେମାନଙ୍କୁ ଯାଏ ତାଙ୍କୁ ପଚାରେ, ତାଙ୍କ ଦ୍ୱାରା ପରିଚାଳିତ ବି ହୁଏ ଏବଂ ଗାଁର ସଭାପତି ଆଉ ସମ୍ପାଦକ ଅଛନ୍ତି ଏବଂ ବାବୁ ଖାସ ଲୋକ ସେଇ ହିସାବରେ ଶେଷରେ ମୁଁ ତ ପ୍ରଥମରୁ ଏ କଥା କହିଛି ଯେ ଶିଶୁ ସୁରକ୍ଷା କମିଶନ କହୁଛନ୍ତି ଯେ ବଳି ଦିଆହେଇଛି, ଏସ୍ଆଇଟି କହୁଛନ୍ତି ଦୁଷ୍କର୍ମ ହତ୍ୟା ହେଇଛି, ତେଣୁ ଗୋଟେ ଯୋଡ଼େ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଏଜେନ୍ସି ତାହେଲେ ଅଲଗା ଅଲଗା କଥା କହୁଛନ୍ତି, ତେଣୁ ଆମର ସାଧାରଣ ଲୋକଙ୍କର ଏଥିରେ ବିଶ୍ୱାସ ନାହିଁ। ସବୁ ଲୋକଙ୍କର ମନରେ ସନ୍ଦେହ ପରୀକୁ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟ ନିଶ୍ଚିତ ଯିବୁ, ସୁପ୍ରିମକୋର୍ଟ ଯିବୁ ପରୀକୁ ନ୍ୟାୟ ଦେବା ପାଇଁ, ଏବଂ ଏ ଇନଭେଷ୍ଟିଗେସନ ଯଦି ସତ୍ୟ ହେଇଥାଏ ଆଜି ଯେଉଁ କଥା ଗଣମାଧ୍ୟମରେ ବାହାରୁଛି ତେବେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ରି ଇନଭେଷ୍ଟିଗେସନ କରିବା ପାଇଁ ଆମେ ସୁପ୍ରିମକୋର୍ଟ ଯିବୁ ଆଜି ଆପଣଙ୍କୁ କହିଲି। ନିଶ୍ଚିତ ଭାବରେ ହଁ ଆଜ୍ଞା, ସମୟ ସାରିଦେବ, ଆମେ ସଂକ୍ଷେପରେ ଆପଣ କୁହନ୍ତୁ ବୁମ୍ କୁଡ଼ୁଛି। ଆଜ୍ଞା ଟିକେ ଟିକେ ରୁହନ୍ତୁ, ଟିକେ କୁହନ୍ତୁ, ସାରି ଦିଅନ୍ତୁ, 30 ସେକେଣ୍ଡ ସାରି ଦିଅନ୍ତୁ, ଆମେ କାର୍ଯ୍ୟକ୍ରମ ସାରିବା। ନୟାଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶା ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାର୍ଟି ଆନ୍ଦୋଳନ କରୁଛନ୍ତି ଯେ ପରୀ କି ହତ୍ୟା କରିଛି ନ୍ୟାୟ ପାଉ, ଏଇଥିପାଇଁ ଆନ୍ଦୋଳନ ଚାଲିଛି। ମୋର ପ୍ରଶ୍ନ, ବିଜୁ ଜନତା ଦଳର ଯେଉଁମାନଙ୍କ ବିରୁଦ୍ଧରେ କୁହାଯାଉଛି ହତ୍ୟା କରିଛନ୍ତି ବୋଲି, ସେମାନେ ଏମିତି ରାଲି କରି କହୁନାହାନ୍ତି ସିବିଆଇ ତଦନ୍ତ ହଉ ବୋଲି କଣ ଅନ୍ଧ କହୁଛି ଚନ୍ଦ୍ର ସୂର୍ଯ୍ୟ ନାହିଁ,